हेलो एवरीवन, वेलकम टू ओडिया पाठशाला। एबे आमे डिस्कशन करिबा आपणकर डिसेंबर मासर टॉप 100 करेंट अफेयर्स। ओके, तो आपणकर एग्जाम भी पाखे आसलानी, अल्प दिन रहिला एवं ए डिसेंबर मास कंप्लीट हो गला परे आपण मानक पाखो गोटे कंप्लीट पैकेज पहुँच जिवो कि प्राय लास्ट 6 मंथर टॉप 100 करेंट अफेयर्स आपणकर कंप्लीट हो जिवो। मु आई बटन में लिंक दे थी मो प्लेलिस्ट जो टोटाली मु कंप्लीट करछि गत किछि मास होलानी। ओके, तो ओडिया ग्रामर कोर्स भी ऑलमोस्ट मुझे आपको कंप्लीट कर देती जी करा कथा आज आपड़ कहते तदित कृदंत से कही मोर कि एक्सप्लेन करार आपको ना से आपड़ निजे निजे खाली ही पढ़ा कथा। ओके, बाकी से दुटा को छाड़ी आज बाकी जहाँ रही प्राय आप कंप्लीट कर देती। टोटाल प्ले लिस्ट मुझे 40 खंड भिडियो अच्छे से प्ले लिस्ट आपंकर मल्टीपल चॉइस क्वेश्चन सहित आपजे प्ले मैंने आई बटन। ओके, मैथमेटिक्स प्ले लिस्ट मुझे आपको चेक करने। तो ये देखो फास्ट क्वेश्चन कौन अच्छी, ओडिशा सीएम अनाउंसेस हाउ मच अमाउंट इन कालिया स्कीम फॉर फार्मर्स। ओके, कालिया स्कीम पे केते माने टंका सैंक्शन करा जाइछ। ओके, ओडिशा गवर्नमेंट द्वारा, तो आपन मन रखंतु कालिया स्कीम पे टोटल उपरे हमर 10,000 कोटी टंका सैंक्शन करा जाइछ। ओके, कालिया स्कीम पे बहुत एबे चर्चा होछ, कालिया स्कीम 10,000 कोटी टंका हमर सैंक्शन करा जाइछ कालिया स्कीम पे। ठीक अछि, तो कालिया स्कीम कौन देखंतु मुटे आपन इन्फॉर्मेशन दे दउछि। कालिया रो फुल फॉर्म कौन, टोटली कृषक असिस्टेंस फॉर लाइवलीहुड एंड इनकम ऑगमेंटेशन। ओके, रिपीट कर जाऊ थे, के रे हला कृषक, ए रे हला असिस्टेंट, ए रे हला कौन आपण को लाइवलीहुड एंड इनकम ऑगमेंटेशन। ओके, कालिया, ठीक अछि, ए स्कीम माध्यम रे माने कौन वर्षकु 10,000 टंका प्रदान करा जिवो जो माने ए स्कीम रो फायदा पाइबे एवं 10,000 टंका जो प्रदान करा जिवो 5,000 टंका खरीफ पई आ 5,000 टंका आपण को रबी फसल पई दिया जिवो। ओके, तो एनुअली आपण को क्रॉप लोन पई मध्य 50,000 अप टू 50,000 टंका दबार सुविधा अछि हला, अप टू 50,000 माने 50,000 टंका पर्यंत से माने क्रॉप लोन मध्य नै परिबे एनुअली। ठीक अछि, एगुडा हला आपण को कालिया रो स्कीम रो एगुडा ता स्कीम सब एवं एतिक एतिक टंका सैंक्शन हेछि तो मन रखथुबे। ठीक अछि, बहुत चर्चा अछि, काले गो क्वेश्चन आ जाय पारे जदि आसला। अकॉर्डिंग टू नीति आयोग रिलीज सेकेंड डेल्टा रैंकिंग ऑफ एस्पिरेशनल डिस्ट्रिक्ट व्हिच टू डिस्ट्रिक्ट्स ऑफ ओडिशा हैज अक्वायर्ड टॉप सेकेंड एंड फिफ्थ पोजिशन रेस्पेक्टिवली। ओके, मैंने नीति आयोग तरफ आप गोटे रैंकिंग दि जाता रिसेंटली मैंने से रैंकिंग में कौन आपला कौ डिस्ट्रिक्ट सब डेभलप कर मैंने टोटाल होल अपने भारत में से आम से टॉप फाइव भितर आम ओडिशा रु दुटा डिस्ट्रिक्ट। ओके, गोटे डिस्ट्रिक्ट थिला सेकेंड रे आ डिस्ट्रिक्ट थिला फिफ्थ रे, से पचारि से डिस्ट्रिक्ट दुटार नाँ कौन। ओके, से जिलार नाँ कौन मन रखु, नुआपड़ा आउ कोरापुट, नुआपड़ा थिला सेकेंड प्लेस रे, फिफ्थ रे प्लेस रे किए थिला कोरापुट। नीति आयोग डेल्टा रैंकिंग सेकेंड डेल्टा रैंकिंग। ठीक अछि, तो नीति आयोग विषय में आपको कहीदी, नीति आयोग आपणकर जो मैंने आपणकर बहुत आसे एवं कॉम्पिटेटिव एग्जाम जो होची नीति आयोग आप बहुत क्वेश्चन आस। ठीक अच्छे, तो मुझे टिके खाली कहीदे आपको नीति आयोग आपको हेडक्वार्टर कौटी हो जाएगी, हेडक्वार्टर नीति आयोग हो जाए आपको डेली। ठीक अच्छे, मुझे बारंबार रिपीट करुच्छे प्रति भिडियो कारण जिते थर रिपीट कर जानी आपंकर शुणुवे आ मन रही। ओके, आउ किसी एक्सट्रा पढ़ा दरकार नहीं आपंकर। सीओ किए अच्छा नीति आयोग, सीओ अच्छे आपंकर अमिताभ कांत, अच्छे नीति आयोग सीओ अमिताभ कांत। वाइस चेयरमैन किए अच्छा, वाइस चेयरमैन राजीव कुमार अच्छा, नीति आयोग वाइस चेयरमैन राजीव कुमार। ओके, चेयरमैन किए अच्छा, चेयरमैन अच्छा आम पीएम मोदी, मैंने मुझे आगु आम देशर जीए पीएम हो अल्टीमेटली से नीति आयोग चेयरमैन हो। ओके, मैंने एवं पीएम मोदी अच्छा आम प्राइम मिनिस्टर से ही नीति आयोग चेयरमैन। नीति आयोग फुल फॉर्म कौन है, नेशनल इंस्टीट्यूट फॉर ट्रांसफॉर्मिंग इंडिया। ठीक अच्छे, यहाँ है आपण नीति आयोग फुल फॉर्म। ओके, आमर नीति आयोग पूर्व कौन थी, पूर्व थिला प्लानिंग कमिशन ऑफ इंडिया थिला। ओके, ये जो प्लानिंग कमिशन ऑफ इंडिया थिला सेटा नाम चेंज करा जाय कि नीति आयोग करा जाय। ठीक अछि, सेटा नाम चेंज करा जाय नीति आयोग हो जाय। ओके, हु कन्फर्ड विथ शूटिंग हाईएस्ट ऑनर बाय आईएसएसएफ। ओके, आईएसएसएफ द्वारा किया कहा को शूटिंग पई हाईएस्ट ऑनर दिया जाय छि, अभिनव बिंद्रा को दिया जाय छि। ओके, हम इंडिया अभिनव बिंद्रा ये किए, ये शूटर जने ओलंपिक रे गोल्ड पाई छथि, इंडिया रु ओलंपिक रे गोल्ड पाई थिले। ओके, तो आंकु ही दिया जाय छि। ठीक अछि, रिसेंटली इन डिसेंबर आवर एयरफोर्स चीफ ऑन फिफ्थ डे विजिट टू जापान, व्हिच आवर एयरफोर्स चीफ, आमर एयरफोर्स चीफ किए। ओके, एयरफोर्स चीफ आमर किए अच्छा, बी एस धनुआ अच्छा आमर एयरफोर्स चीफ, वीरेन्द्र सिंह धनुआ, बी इज योर करेक्ट आंसर। सुनील लांबा अच्छा आमर कौन, आमर नाभाल चीफ अच्छा सुनील लांबा। ओके, नाभाल चीफ। विपिन रावत आमर आर्मी चीफ अच्छा, तो
ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ଆମର ଯେଉଁ ଇନଷ୍ଟିଚ୍ୟୁସନ୍ ହେଡ଼୍ ସବୁ ମନେ ରଖୁଥିବେ, କିଏ କେଉଁ ଚିଫ୍ ରହୁଛନ୍ତି, ଏଇଟା ମାନେ ଆପଣଙ୍କର କରେଣ୍ଟ ଆଫେୟାର୍ସ ଯାଉନି, କିନ୍ତୁ ଆପଣ ଷ୍ଟାଟିକରେ କେଉଁ ସେକ୍ସନ୍ରେ ବି ପଚାରି ଦେଇପାରିବେ ଏଗୁଡ଼ା, ଠିକ୍ ଅଛି। ଏଚ୍ଏମ୍ ରାଜନାଥ ସିଂ ମାନେ ହୋମ୍ ମିନିଷ୍ଟର ରାଜନାଥ ସିଂ ଇନାଗୁରେଟେଡ୍ 9th ହର୍ଣ୍ଣବିଲ୍ ଫେଷ୍ଟିଭାଲ୍ ଇନ୍ ହୁଇ ଷ୍ଟେଟ୍। ହର୍ଣ୍ଣବିଲ୍ ଫେଷ୍ଟିଭାଲ୍ ଆମର ରିସେଣ୍ଟଲି କେଉଁ ଷ୍ଟେଟ୍ରେ ଅବଜର୍ଭ କରାଯାଇଛି, ନାଗାଲ୍ୟାଣ୍ଡରେ ଅବଜର୍ଭ କରାଯାଇଛି, ନାଗାଲ୍ୟାଣ୍ଡରେ। ଓକେ, କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ ନାଗାଲ୍ୟାଣ୍ଡର ଗଭର୍ଣ୍ଣର କିଏ ଅଛନ୍ତି, ଗଭର୍ଣ୍ଣର ଆଉ ସିଏମ୍, ନାଗାଲ୍ୟାଣ୍ଡର ଗଭର୍ଣ୍ଣର ସିଏମ୍। ଓକେ, ଦେଖନ୍ତୁ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ରହିଯାଉଛି, ମାନେ ବେଶୀ ଏଇ ପ୍ରକାର ଡିଷ୍ଟ୍ରିକ୍ଟର ସରି ଏଇ ପ୍ରକାର ଷ୍ଟେଟ୍ର ଆପଣଙ୍କର ଯେଉଁ ଗଭର୍ଣ୍ଣର ସିଏମ୍ ପାଇଁ ପଚାରାଯାଏ, ଯେଉଁଗୁଡ଼ାକ ଆପଣଙ୍କର ରେୟାର୍ ଡିଷ୍ଟ୍ରିକ୍ଟ ମାନେ ଏତେ ଚର୍ଚ୍ଚାକୁ ଆସୁନଥିବ ଯେଉଁ ଷ୍ଟେଟ୍ଗୁଡ଼ା ସେଗୁଡ଼ାର ବେଶୀ ପଚରାଯାଏ। ଓକେ, ଯେମିତି ଆପଣଙ୍କର ଉତ୍ତରପ୍ରଦେଶ ହୋଇଗଲା, ମହାରାଷ୍ଟ୍ର ହୋଇଗଲା, ଏଗୁଡ଼ାକୁ ମାନେ କମ୍ପାରିଜନ୍ କରିବା ଅପେକ୍ଷା ନାଗାଲ୍ୟାଣ୍ଡ ହୋଇଗଲା, ଅରୁଣାଚଳ ପ୍ରଦେଶ, ମିଜୋରାମ, ଗୋଆ, ଯେଉଁଗୁଡ଼ାକ ଆମର ମେନ୍ ଷ୍ଟ୍ରିମ୍ ନ୍ୟୁଜ୍ରେ ଏତେ ଆସିନଥାଏ, ସେଇ ଷ୍ଟେଟ୍ର ଆପଣଙ୍କର ଗଭର୍ଣ୍ଣର୍ଙ୍କ ନାଁ ବେଶୀ ପଚରାଯାଇଥାଏ, ମାନେ କମ୍ପାରିଜନ୍ କରିବାକୁ ଗଲେ ତାଙ୍କ ସାଙ୍ଗରେ, ଠିକ୍ ଅଛି। ତ ଏଇ ଟାଇପ୍ର ଷ୍ଟେଟ୍ର ଆମର ନର୍ଥ ଇଷ୍ଟ ଷ୍ଟେଟ୍ରେ ଆପଣ ପ୍ରାୟ ସବୁ ମନେ ରଖିବାକୁ ଟ୍ରାଏ କରନ୍ତୁ, ଆପଣଙ୍କର ସିଏମ୍ ଆଉ ଗଭର୍ଣ୍ଣର ସବୁ ମନେ ରଖିବାକୁ ଟ୍ରାଏ କରନ୍ତୁ। ଓକେ, ୱାର୍ଲଡ ଏଡ୍ସ ଡେ କେବେ ହେଇଥିଲା ଆମର? ଓକେ, ୱାର୍ଲଡ ଏଡ୍ସ ଡେ ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ, ଏଇଟା ୱାର୍ଲଡ ଏଡ୍ସ ଡେ ଆମର କେବେ ଅବଜର୍ଭ କରାଯାଇଥିଲା, ଠିକ୍ ଅଛି। ରିସେଣ୍ଟଲି ଏସ୍ ଡବ୍ଲୁ ବୁଷ୍ ପାସେସ୍ ଆୱେ, ହି ୱାଜ୍ ପ୍ରେସିଡେଣ୍ଟ ଅଫ୍ ହୁଇଚ୍ କଣ୍ଟ୍ରି, ଠିକ୍ ଅଛି। ଏସ୍ ଡବ୍ଲୁ ବୁଷ୍ ଯେଉଁ ଆମ ରିସେଣ୍ଟଲି ଏକ୍ସପାୟାର୍ କରିଦେଇଛନ୍ତି, ସେ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଥିଲେ, ୟୁଏସ୍ର ସେ ପ୍ରେସିଡେଣ୍ଟ ଥିଲେ, ୟୁଏସ୍। ଓକେ, ଏସ୍ ଡବ୍ଲୁ ବୁଷ୍ ୟୁଏସ୍ର ପ୍ରେସିଡେଣ୍ଟ ଥିଲେ, ସେ ରିସେଣ୍ଟଲି ପାସ୍ କରିଦେଇଛନ୍ତି। ସାଉଥ୍ ଆଫ୍ରିକା ପ୍ରେସିଡେଣ୍ଟ ଟୁ ବି ଚିଫ୍ ଗେଷ୍ଟ ଆଟ୍ ରିପବ୍ଲିକ୍ ଡେ ସେଲିବ୍ରେସନ୍ 2019। ଓକେ, ହ୍ୱାଟ୍ ଇଜ୍ ହିଜ୍ ନେମ୍, ସାଉଥ୍ ଆଫ୍ରିକାର ପ୍ରେସିଡେଣ୍ଟ କ'ଣ 2019 ରିପବ୍ଲିକ୍ ଡେ ପାଇଁ ଆମର ଚିଫ୍ ଗେଷ୍ଟ ଭାବରେ ଯୋଗ ଦେବେ। ମନେ ରଖନ୍ତୁ 2019 ଯେଉଁ ରିପବ୍ଲିକ୍ ଡେ ହେବ ସେଇଟା ଆମର 70ତମ ରିପବ୍ଲିକ୍ ଡେ, ଓକେ, 7th। ଓକେ, ତ ସେଇ କିଏ ସିଏ, ସିରିଲ୍ ରାମଫୋସା। ଓକେ, ନଭେମ୍ବରରେ ମୁଁ ମଧ୍ୟ ଆକୁ ଡିସ୍କସନ୍ କରିଛି ଆପଣଙ୍କ ସାଙ୍ଗରେ, ସିରିଲ୍ ରାମଫୋସା ସାଉଥ୍ ଆଫ୍ରିକା, ସାଉଥ୍ ଆଫ୍ରିକାର ଆପଣଙ୍କର କରେନ୍ସି ହେଲା ରାଣ୍ଡ। ଓକେ, ଏବଂ ସାଉଥ୍ ଆଫ୍ରିକା ମୁଁ କହିଥିଲି ଆପଣଙ୍କୁ ସେତେବେଳେ ବ୍ରିକ୍ସର ଗୋଟେ ମେମ୍ବର ଅଛି ଆମର ସାଉଥ୍ ଆଫ୍ରିକା। ଓକେ, ତ 10th ବ୍ରିକ୍ସ ସମିଟ୍ ଆପଣଙ୍କର କେଉଁଠି ହେଇଥିଲା, ନା ସାଉଥ୍ ଆଫ୍ରିକାରେ ହେଇଥିଲା, ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା, ସାଉଥ୍ ଆଫ୍ରିକା। ତ ବ୍ରିକ୍ସ ସମିଟ୍ ଏଇ ମାନେ 2018ରେ ସବୁ ହେଇଛି ଆପଣଙ୍କର ସାଉଥ୍ ଆଫ୍ରିକାରେ, ଠିକ୍ ଅଛି। ନାଗାଲ୍ୟାଣ୍ଡ ବିକମ୍ସ ଫାଷ୍ଟ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଟୁ ଲଞ୍ଚ ସିଙ୍ଗିଲ୍ ଏମର୍ଜେନ୍ସି ନମ୍ବର 112। ହ୍ୱିଚ୍ ଇଜ୍ ଦ ଫାଷ୍ଟ ଷ୍ଟେଟ୍ ଟୁ ଡୁ ସୋ, ଏବେ ଗୋଟେ ସିଙ୍ଗିଲ୍ ଏମର୍ଜେନ୍ସି ନମ୍ବର ମାନେ ଲଞ୍ଚ କରାଯାଉଛି, ମାନେ ଗୋଟିଏ ଏମର୍ଜେନ୍ସି ନମ୍ବର ସାହାଯ୍ୟରେ ଆପଣ ସବୁ ସୁବିଧା ପାଇପାରିବେ, ଠିକ୍ ଅଛି। ଆଉ ଗୋଟେ ଗୋଟେ ପର୍ଟିକୁଲାର ସୁବିଧା ପାଇଁ ପର୍ଟିକୁଲାର ଏମର୍ଜେନ୍ସି ନମ୍ବର ଲଞ୍ଚ ନ କରି ଗୋଟେ ଏମର୍ଜେନ୍ସି ନମ୍ବର ମାଧ୍ୟମରେ ସବୁ ପ୍ରକାର ଫ୍ୟାସିଲିଟି ଯୋଗାଇ ଦିଆଯାଉଛି। ତ ସେ କହୁଛି ନାଗାଲ୍ୟାଣ୍ଡ ଏବେ ଯେଉଁ ଲଞ୍ଚ କଲା ସେ ସେକେଣ୍ଡ ଷ୍ଟେଟ୍ ହୋଇଗଲା। ତ ଫାଷ୍ଟ ଷ୍ଟେଟ୍ କିଏ, ଫାଷ୍ଟ କେଉଁ ଷ୍ଟେଟ୍ ପ୍ରଥମ ଷ୍ଟେଟ୍ ଭାବରେ ଏଇ ନମ୍ବର ଲଞ୍ଚ କରିଛି, ହିମାଚଳ ପ୍ରଦେଶ, ଠିକ୍ ଅଛି। ହିମାଚଳ ପ୍ରଦେଶ ପ୍ରଥମ ଷ୍ଟେଟ୍ ଭାବରେ ଲଞ୍ଚ କରାଯାଇଛି। ଓକେ, ଡେଲି ମିନିଷ୍ଟର ଇମ୍ରାନ ହୁସେନ ଗେଟ୍ସ ପେଟା ହିରୋ ଟୁ ଆନିମଲ୍ସ ଆୱାର୍ଡ, ହ୍ୱାଟ୍ ଇଜ୍ ଦ ଫୁଲ୍ ଫର୍ମ ଅଫ୍ ପେଟା? ଓକେ, ଡେଲି ମିନିଷ୍ଟର ତାଙ୍କ ନାଁ କ'ଣ, ଇମ୍ରାନ ହୁସେନ, ସେ ପେଟା ଆୱାର୍ଡ ପାଇଛନ୍ତି। କାହିଁକି ପେଟା ଆୱାର୍ଡ ପାଇଛନ୍ତି ସେ, ମାନେ ଆପଣଙ୍କର ଯେଉଁ କାଇଟ୍ରେ ଯେଉଁ ମାଞ୍ଜା ପାଇଁ, ଯେଉଁ ଗୁଡ଼ିରେ ଆପଣଙ୍କ ଯେଉଁ ସୂତା ଥାଏ, ଓକେ, ଏଇ ଯେଉଁ ଗୁଡ଼ିରେ ସୂତା ସବୁ ଉଡ଼ାନ୍ତି, ସେ ସୂତା ଯେଉଁ ମାନେ ଉଡ଼େଇ ଦିଅନ୍ତି ନା ଉପରକୁ, ତ ସୂତା ଯେଉଁଠି ସବୁ ଲମ୍ବି ଥାଏ ଆପଣଙ୍କର, ସେ ସୂତା ଲମ୍ବି ଲମ୍ବି ଆପଣଙ୍କର ମେନ୍ ଷ୍ଟ୍ରିଟ୍କୁ ପଳେଇ ଆସେ। ଓକେ, ତ ଆପଣ ହାଇୱେକୁ ପଳେଇ ଆସେ, ତ ସେଥିରେ ବହୁତ ଲୋକଙ୍କର ଜୀବନ ଯାଏ ଏବଂ ବିଶେଷ କରି ବହୁତ ଆନିମଲ୍ମାନଙ୍କର ମଧ୍ୟ ଜୀବନ ଯାଇଥାଏ, ଠିକ୍ ଅଛି। ତ ଏ ଯେଉଁ ମାଞ୍ଜାରେ ଯେଉଁଟା ଆପଣଙ୍କର ଥାଏ, ଯେଉଁ ଗୋଟେ ମାଞ୍ଜାକୁ ଆଉ ଗୋଟେ ମାଞ୍ଜା ଯେଉଁ କାଟିଦିଏ ଗୁଡ଼ିରେ ସବୁ କଟାକଟି ଖେଳନ୍ତି, ତ ସେଥିରେ କ'ଣ ଗୋଟେ ଦାଢ଼ିଆ ଭଳିଆ ଜିନିଷ ଥାଏ, ସେ ସବୁ କାଟିଦିଏ। ଓକେ, ତ ଇଏ କ'ଣ କରିଥିଲେ, ସେଇ ଜିନିଷଟାକୁ ବ୍ୟାନ୍ କରିଦେଇଥିଲେ। ତ ଗୁଡ଼ିରେ ଆମେ ମାଞ୍ଜା ୟୁଜ୍ କରିପାରିବେନି, ଯାହାଫଳରେ କି ମାନେ ଗୁଡ଼ିର ମାଞ୍ଜା ମାଞ୍ଜା ଭିତରେ କଟାକଟି ହେଉଛନ୍ତି, ଏବଂ ଏ ଯେଉଁ ମାଞ୍ଜା ଯେତେବେଳେ କେଉଁ ଆନିମଲ୍ ସଂସ୍ପର୍ଶରେ ଆସୁଛି ତାଙ୍କ ଜୀବନ ମଧ୍ୟ ଯାଉଛି। ଓକେ, ତ ସେ ଯେଉଁ ଏଇ ଯେଉଁ ଥ୍ରେଡ଼୍ଟାକୁ ସେ କାଟିଦେଇଥିଲେ ଏବଂ ସେ ମାଞ୍ଜାକୁ ଟୋଟାଲ୍ ବ୍ୟାନ୍ କରିଦେଇଥିଲେ ଡେଲିରେ। ଓକେ, ତାଙ୍କୁ ସେ ଲାଗି ପେଟା ଆୱାର୍ଡ ଦିଆଯାଇଛି। ସେ କହୁଛି ଏ ପେଟାର ଫୁଲ୍ ଫର୍ମ କ'ଣ, ପେଟାର ଫୁଲ୍ ଫର୍ମ କ'ଣ ହେଇଗଲା, ପିପୁଲ୍ ଅଫ୍ ଫର୍ ଏଥିକାଲି ଟ୍ରିଟମେଣ୍ଟ ଅଫ୍ ଆନିମଲ୍ସ। ଓକେ, ପିପୁଲ୍ ଫର୍ ଏଥିକାଲି ଟ୍ରିଟମେଣ୍ଟ ଅଫ୍ ଆନିମଲ୍ସ, ଅପ୍ସନ୍ ଏ ୟୁଜର୍ କରେଣ୍ଟ ଆନ୍ସର୍। ଓକେ, ଏଥର ଆମର ପେଟା ଆୱାର୍ଡ ବେଷ୍ଟ ପର୍ସନ୍ କାହାକୁ ଦିଆଯାଇଛି, ସୋନମ କପୁରଙ୍କୁ ଦିଆଯାଇଛି, ସୋନମ କପୁର। ଓକେ, ଆମେ ଆଉ ଟିକେ ପରେ ଡିସ୍କସନ୍ କରିବା, ସୋନମ କପୁରଙ୍କୁ ଦିଆଯାଇଛି। ବାଇଲେଟାଲ ଏକ୍ସରସାଇଜ ସିନୟୁ, ଓକେ, ସିନୟୁ ମୈତ୍ରୀ 18 ହେଲ୍ଡ ହ୍ୱିଚ୍ ଇଣ୍ଡିଆନ୍ ପ୍ଲେସ୍। ଓକେ, ସିନୟୁ କାହା କାହା ଭିତରେ ହେଇଛି, ଏଇଟା ଆପଣଙ୍କର, ଏଇଟା ହେଇଛି ଆପଣଙ୍କର ଜାପାନ ଆଉ ଇଣ୍ଡିଆ ଭିତରେ, ଠିକ୍ ଅଛି। ଏଇଟା କେଉଁଠି ଆପଣଙ୍କର ହେଇଛି, ଏଇଟା ହେଇଛି ଆପଣ କେଉଁଠି, ଆଗ୍ରା। ଆଗ୍ରା କେଉଁଠି, ୟୁପିରେ। ଓକେ, ୟୁପି, ୟୁପି ସିଏମ୍ କିଏ ଅଛନ୍ତି, ଯୋଗୀ ଆଦିତ୍ୟନାଥ, ଏବଂ ଆଉ କିଏ ଗଭର୍ଣ୍ଣର ଅଛନ୍ତି, ରାମ ନାୟକ। ଓକେ, ମନେ ରଖନ୍ତୁ ଏବେ ୟୁପିର କେଉଁଠି, ପ୍ରୟାଗରାଜରେ
ଅର୍ଦ୍ଧକୁମ୍ଭ ମେଳା ଚାଲିଛି ୟୁପିର ପ୍ରୟାଗରାଜରେ, ଠିକ୍ ଅଛି। ଅର୍ଦ୍ଧକୁମ୍ଭ ମେଳା ୟୁପିର ପ୍ରୟାଗରାଜ, ଓକେ। ପ୍ରୟାଗରାଜ କ'ଣ, ଆହ୍ଲାବାଦ ନାଁ ଚେଞ୍ଜ କରାଯାଏ, ପ୍ରୟାଗରାଜ କରାଯାଇଛି, ଓକେ। ଯେମିତି ଆପଣଙ୍କର ଫୈଜାବାଦ କ'ଣ ହେଇଛି, ଅଯୋଧ୍ୟା ହେଇଯାଇଛି। ମୁଗଲ ସରାଇ ଆପଣଙ୍କ ରେଲୱେ ଷ୍ଟେସନ ଦୀନଦୟାଲ ଉପାଧ୍ୟାୟ ରେଲୱେ ଷ୍ଟେସନ ହେଇଯାଇଛି, ଠିକ୍ ଅଛି। ଏଗୁଡ଼ା ସବୁ ୟୁପିରେ ହେଇଛି। ଏବଂ ୟୁପିରେ ଆପଣଙ୍କ ରିସେଣ୍ଟଲି ମାନେ ଅଯୋଧ୍ୟାରେ ସବୁଠାରୁ ବେଶୀ ପରିମାଣରେ ଦୀପ ଜାଳିକିରି, ଦୀପ ଓକେ, ଦୀପ ଜାଳିକିରି କ'ଣ ୱାର୍ଲଡ ରେକର୍ଡ ସୃଷ୍ଟି କରାଯାଇଥିଲା ଅଯୋଧ୍ୟାରେ, ଠିକ୍ ଅଛି, ଦୀପାବଳି ସମୟରେ। ପିଏମ୍ ଟୁ ଇନାଗୁରେଟ୍ ଇଣ୍ଡିଆସ୍ ଲଙ୍ଗେଷ୍ଟ ରେଲ ରୋଡ୍ ବ୍ରିଜ ନେମ୍ଡ ବୋଗିବିଲ୍ ବ୍ରିଜ, ଓକେ। ବୋଗିବିଲ୍ ବ୍ରିଜ ସେ ରେଲ ବ୍ରିଜ ନା, ରେଲ ରୋଡ୍ ବ୍ରିଜ ନା। ହ୍ୱାଟ ଇଜ୍ ଇଟ୍ସ ଲେନ୍ଥ, ଏ ଯେଉଁ ବୋଗିବିଲ୍ ବ୍ରିଜର ଲେନ୍ଥ କେତେ ମନେ ରଖନ୍ତୁ, 4.94 କିଲୋମିଟର, ଓକେ। ଇଣ୍ଡିଆସ୍ ଲଙ୍ଗେଷ୍ଟ ରେଲ ରୋଡ୍ ବ୍ରିଜ ହେଲା, ଏବେ ଇନାଗୁରେଟ୍ ହେବ। 4.94 କିଲୋମିଟର ତା ଲେନ୍ଥ, ତା ନାଁ କ'ଣ, ବୋଗିବିଲ୍ ବ୍ରିଜ। ଇଏ କାହାକୁ କାହାକୁ କନେକ୍ଟ କରିବ, ଇଏ କନେକ୍ଟ କରିବ ଆପଣଙ୍କର ଅରୁଣାଚଳ ପ୍ରଦେଶକୁ ଆସାମ ସହିତ କନେକ୍ଟ କରିବ, ଓକେ। ଏଇଟା କେଉଁ ନଦୀ ଉପରେ ହେବ, ଏଇଟା ହେବ ଆପଣଙ୍କର ବ୍ରହ୍ମପୁତ୍ର ନଦୀ ଉପରେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଥିରୁ ଆପଣଙ୍କର କୋଶ୍ଚିନ୍ ଏକ୍ସପେକ୍ଟ କରିପାରନ୍ତି, ଇମ୍ପୋର୍ଟାନ୍ସ ଅଛି ଏଇଟା। ମନେ ରଖନ୍ତୁ ଏ ଯେଉଁ ବୋଗିବିଲ୍ ବ୍ରିଜ ଆର ଲେନ୍ଥ ହେଲା 4.94 କିଲୋମିଟର, ଏଇଟା ବ୍ରହ୍ମପୁତ୍ର ନଦୀ ଉପରେ ହେଇଛି। ଏବଂ କାହାକୁ କାହାକୁ କନେକ୍ଟ କରିବ, କାହା କାହା ମଧ୍ୟରେ ଅରୁଣାଚଳ ପ୍ରଦେଶ ଆଉ ଆସାମ, ଠିକ୍ ଅଛି। ହ୍ୱିଚ୍ ସେଲିବ୍ରିଟି ଟପ୍ସ ଇନ୍ ଫୋର୍ବସ୍ ରିଚେଷ୍ଟ ଇଣ୍ଡିଆନ୍ ସେଲିବ୍ରିଟି ଇନ୍ 2018, ଓକେ। ଫୋର୍ବସ୍ ଯେଉଁ ମାଗାଜିନ୍ ଆସିଲା, ଏଇଟା କେଉଁ ଷ୍ଟେଟ୍ କଣ୍ଟ୍ରିର, ଏଇଟା ୟୁଏସ୍ର, ଓକେ। ଫୋର୍ବସ୍ ମାଗାଜିନ୍ ଏ ଯେଉଁ ବହୁତ ମାନେ କ'ଣ ଆପଣଙ୍କର ପ୍ରତିଷ୍ଠିତ ମାଗାଜିନ୍ ଗୋଟେ, ତ ଆହା ଅନୁସାରେ ଇଣ୍ଡିଆର ସବୁଠାରୁ ଦାମୀ ସେଲିବ୍ରିଟି କିଏ ବା ରିଚେଷ୍ଟ ସେଲିବ୍ରିଟି କିଏ ଇଣ୍ଡିଆର ସବୁଠାରୁ, ସଲମାନ ଖାନ, ଠିକ୍ ଅଛି। ସଲମାନ ଖାନ ହେଲେ ଆପଣଙ୍କର ସବୁଠୁ ରିଚେଷ୍ଟ ସେଲିବ୍ରିଟି, ଠିକ୍ ଅଛି। ତା'ପରେ ବିରାଟ କୋହଲି, ତା'ପରେ ଅକ୍ଷୟ କୁମାର, ଠିକ୍ ଅଛି। ଫାଷ୍ଟ ଅଛନ୍ତି ସଲମାନ ଖାନ ଏ ବର୍ଷ। ରିସେଣ୍ଟଲି ଭୋପାଲ ଇଜ୍ ଅବଜର୍ଭିଂ ହାଉ ମେନି ଆନିଭର୍ସରି ଅଫ୍ ଗ୍ୟାସ୍ ଲିକ୍ ଟ୍ରାଜେଡ଼ି ଆଜ୍ ଅନ୍ ଦି ଇଣ୍ଟରଭେନିଂ ନାଇଟ୍ ଅଫ୍ ସେକେଣ୍ଡ ଆଣ୍ଡ ଥାର୍ଡ ଡିସେମ୍ବର ଇନ୍ 1984, ଓକେ। 1984 ଆମର ଯେଉଁ ଭୋପାଳ ଗ୍ୟାସ୍ ଲିକ୍ ଟ୍ରାଜେଡ଼ି ହେଇଥିଲା ଆପଣମାନେ ଜାଣିଥିବେ, ତ ଇଏ ପଚାରିଛି ସିଏ ରିସେଣ୍ଟଲି କେତେ ବର୍ଷ ତା'ର କମ୍ପ୍ଲିଟ୍ କଲା, ଠିକ୍ ଅଛି। ଆପଣଙ୍କର ଯେଉଁ ଗ୍ୟାସ୍ ଲିକ୍ ହେଇଥିଲା, କେଉଁ ଗ୍ୟାସ୍ ଲିକ୍ ହେଇଥିଲା, ସେତେବେଳେ ଆପଣଙ୍କର ମିଥାଇଲ୍ ଆଇସୋସିଆନେଟ୍ ଗ୍ୟାସ୍ ଲିକ୍ ହୋଇଥିଲା, ଓକେ। ମିଥାଇଲ୍ ଆଇସୋସିଆନେଟ୍ ଗ୍ୟାସ୍ ଲିକ୍ ହେଇଥିଲା ମାନେ ସେତେବେଳେ ଆପଣଙ୍କର ସବୁଠୁ ମାନେ ବଡ଼ ଇଣ୍ଡଷ୍ଟ୍ରିଆଲ ଡାଇଜେଷ୍ଟର ଗୋଟେ ଥିଲା ଏଇଟା, ଓକେ। ଆପଣଙ୍କର ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ପାଖାପାଖି ପ୍ରାୟ ଆପଣଙ୍କର 15,000 ଲୋକମାନେ କ'ଣ ମୃତ୍ୟୁବରଣ କରିଥିଲେ, ଆପଣଙ୍କର ଯେଉଁ ଆହତ ହୋଇଥିବେ ତ ଅଲଗା, ଏତିକି ଲୋକ ଆକ୍ଚୁଆଲି ମୃତ୍ୟୁବରଣ କରିଥିଲେ ଯେଉଁ ବିଷାକ୍ତ ଗ୍ୟାସ୍ ଲିକ୍ ହେଇଯାଇଥିଲା, ଠିକ୍ ଅଛି, ଭୋପାଳରେ। ତ କେତେ ବର୍ଷ ଏବେ ତାର ଗଲା, 34ତମ ବର୍ଷ ଗଲା, ଓକେ। 34ତମ ବର୍ଷ ଗଲା, 34ତମ ବର୍ଷ ବିତିଗଲାଣି ଭୋପାଳ ଗ୍ୟାସ୍ ଟ୍ରାଜେଡ଼ିକୁ, ଠିକ୍ ଅଛି। ଗଙ୍ଗୋତ୍ରୀ ୟମୁନାତ୍ରୀ ଇନକ୍ଲୁଡେଡ୍ ଅଣ୍ଡର ପ୍ରସାଦ ସ୍କିମ୍ ଅଣ୍ଡର ହ୍ୱିଚ୍ ମିନିଷ୍ଟ୍ରି, ଠିକ୍ ଅଛି। ପ୍ରସାଦ ସ୍କିମ୍ କେଉଁ ମିନିଷ୍ଟ୍ରି ଅଣ୍ଡର ଅନ୍ତର୍ଗତ, ତ ପ୍ରସାଦ ସ୍କିମ୍ କ'ଣ ହେଇଗଲା, ପ୍ରସାଦର ଫୁଲ୍ ଫର୍ମ କ'ଣ ହେଇଗଲା ଆପଣଙ୍କର, ପ୍ରସାଦ ହେଇଗଲା ଆପଣଙ୍କର ପିଲଗ୍ରିମେଜ୍ ରିଜୁଭେସନ୍ ଆଣ୍ଡ ସ୍ପିରିଚୁଆଲ ଅଗମେଣ୍ଟେସନ୍ ଡ୍ରାଇଭ, ଠିକ୍ ଅଛି। ଏଇଟା ହେଲା ଆପଣଙ୍କର ପ୍ରସାଦର ଫୁଲ୍ ଫର୍ମ। ଆଉଥରେ ମୁଁ ରିପିଟ୍ କରୁଛି, ପିଲଗ୍ରିମେଜ୍ ରିଜୁଭେସନ୍ ଆଣ୍ଡ ସ୍ପିରିଚୁଆଲ ଅଗମେଣ୍ଟେସନ୍ ଡ୍ରାଇଭ, ଓକେ। ପ୍ରସାଦ ଏଇଟା କେଉଁ ମିନିଷ୍ଟ୍ରି ଅନ୍ତର୍ଗତ, ଏଇଟା ଆପଣଙ୍କର ଟୁରିଜିମ୍ ମିନିଷ୍ଟ୍ରି ଅନ୍ତର୍ଗତ, ଟୁରିଜିମ୍ ମିନିଷ୍ଟ୍ରି, ଠିକ୍ ଅଛି। ମାନେ ଆପଣଙ୍କର ସବୁ ମାନେ ଭଲ ବ୍ୟବସ୍ଥାନକୁ ଏଇ ମାନେ ସ୍କିମ୍ ଅଣ୍ଡର ନେଇକରି ତା'ର ସବୁ ଦେଖାରଖା କରାଯାଉଛି ଏବଂ ତା'ର ସୁରକ୍ଷା କରାଯାଉଛି ଏବଂ ସେଠିକି କେମିତି ଅଧିକା ଟୁରିଷ୍ଟ ଆସିବେ ସେଇଥିପାଇଁ ଧ୍ୟାନ ଦିଆଯାଉଛି, ଓକେ। ତ ରିସେଣ୍ଟଲି ଗଙ୍ଗୋତ୍ରୀ ୟମୁନୋତ୍ରୀକୁ ମଧ୍ୟ ଆ ଅଣ୍ଡରକୁ ନେଇଯାଇଛି, ଠିକ୍ ଅଛି, ପ୍ରସାଦ ସ୍କିମ୍। ଗଭର୍ଣ୍ଣମେଣ୍ଟ ଆପଏଣ୍ଟସ୍ ହୁମ୍ ଆଜ୍ ନ୍ୟୁ ଇକୋନୋମିକ୍ ଆଡ଼ଭାଇଜର, ଓକେ। କାହାକୁ ଗଭର୍ଣ୍ଣମେଣ୍ଟ କ'ଣ ଆପଣଙ୍କର ନୂଆ ଇକୋନୋମିକ୍ ଆଡ଼ଭାଇଜର ରୂପେ ନିୟୋଜିତ କରିଛି, ଠିକ୍ ଅଛି। ମନେ ରଖନ୍ତୁ ଆପଣଙ୍କର କ୍ରିଷ୍ଣାମୂର୍ତ୍ତି ସୁବ୍ରମଣ୍ୟଙ୍କୁ, କ୍ରିଷ୍ଣାମୂର୍ତ୍ତି ସୁବ୍ରମଣ୍ୟଙ୍କୁ ନୂଆ ଇକୋନୋମିକ୍ ଆଡ଼ଭାଇଜର ରୂପେ ସେ ନିୟୋଜିତ କରିଛି। ପୂର୍ବରୁ କିଏ ଥିଲେ, ଅରବିନ୍ଦ ପାନଗାରିଆ ଥିଲେ, ଓକେ। ଅରବିନ୍ଦ ପାନଗାରିଆ ଥିଲେ ପୂର୍ବରୁ, ଠିକ୍ ଅଛି। ଉର୍ଜିତ ପଟେଲ ଆମର କିଏ ଅଛନ୍ତି, ଉର୍ଜିତ ପଟେଲ ଆମର ଯେଉଁ ଆର୍ବିଆଇର ପୂର୍ବ ଗଭର୍ଣ୍ଣର ଥିଲେ, ମାନେ 24th ଗଭର୍ଣ୍ଣର ଥିଲେ ଆର୍ବିଆଇର। ଶଶିକାନ୍ତ ଦାସ ଅଛନ୍ତି ଆର୍ବିଆଇର 25th ଗଭର୍ଣ୍ଣର। ଆମର ଏବେ ଆର୍ବିଆଇର ଗଭର୍ଣ୍ଣର କିଏ ଅଛନ୍ତି, ଶଶିକାନ୍ତ ଦାସ ଅଛନ୍ତି, ସେ ଓଡ଼ିଶାରୁ, ଓକେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଏଇଟା ପଢ଼ିଛି ବୋଲି ଜାଣନ୍ତୁ, ଆପଣଙ୍କର ଶଶିକାନ୍ତ ଦାସ ଆର୍ବିଆଇର ଗଭର୍ଣ୍ଣର ଆପଣଙ୍କର ମାନେ ଏଏସ୍ଓ ଏକ୍ଜାମ୍ରେ ପଢ଼ିଛି ବୋଲି ଜାଣନ୍ତୁ, ଠିକ୍ ଅଛି। ମାନେ କେତେତମ ଗଭର୍ଣ୍ଣର ଥିଲେ ବା କିଏ ଆର୍ବିଆଇର ଏବେ ଓଡ଼ିଶାର ଗଭର୍ଣ୍ଣର ଅଛନ୍ତି, ଏଇଟା ପ୍ରାୟ ଆପଣଙ୍କର 90% ଚାନ୍ସ ଅଛି ପଡ଼ିବାର। ଶଶିକାନ୍ତ ଦାସ ଆର୍ବିଆଇର ଗଭର୍ଣ୍ଣର ଏବେ ଅଛନ୍ତି, ସେ ଓଡ଼ିଶାରୁ ବିଲଙ୍ଗ କରନ୍ତି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି, କ୍ୟାବିନେଟ୍ ଆପ୍ରୁଭ୍ସ ଆଗ୍ରିକଲଚର ଏକ୍ସପୋର୍ଟ ପଲିସି ଟୁ ଡବଲ ଦି ଇନକମ୍ ଅଫ୍ ଫାର୍ମର୍ସ ଅଫ୍ ଆୱାର କଣ୍ଟ୍ରି ବାଏ ମାନେ ହୁଇଚ୍ ଇୟର୍, ମାନେ କେଉଁ ବର୍ଷରେ ଆମର ଆଗ୍ରିକଲଚର ମାନେ ଫାର୍ମରମାନଙ୍କର ଇନକମ୍ ଡବଲ ହୋଇଯିବ ବୋଲି କ୍ୟାବିନେଟ୍ ଆପ୍ରୁଭ୍ କରିଛି, ଗୋଟେ ଆପଣଙ୍କର ଆଗ୍ରିକଲଚର ଏକ୍ସପୋର୍ଟ ପଲିସି ଗୋଟେ ସେ କରିଛି, ଓକେ କ୍ୟାବିନେଟ୍।
ତ ଏଇଟା ହେଇଯିବ ଆପଣଙ୍କର 2022 ସୁଦ୍ଧା କରିବାକୁ ଟାର୍ଗେଟ ରଖାଯାଇଛି। ଓକେ, ଏବେ ଆପଣଙ୍କର କେତେ ଅଛି ଫାର୍ମରମାନଙ୍କର? ଟୋଟାଲି $30 billion ଅଛି, ମାନେ ଟୋଟାଲ ଉପରେ ମୁଁ କହୁଛି $30 billion ଅଛି ସେମାନଙ୍କର ଇନକମ, ଏବଂ 2022 ଦ୍ୱାରା ଇନକମ ସେମାନଙ୍କର $60 billion କରାଯିବାକୁ ସ୍ଥିର କରାଯାଇଛି, ମାନେ ଟାର୍ଗେଟ ରଖାଯାଇଛି। ଓକେ, ଲେଟ୍ସ ସି। ତ ଆର ଠିକ୍ ଆନ୍ସର କେଉଁଟା ହେଇଗଲା? 2022। ଆମର ଆଗ୍ରିକଲଚର ମିନିଷ୍ଟର କିଏ ଅଛନ୍ତି ଆମର କମେଣ୍ଟ ସେସନରେ ମୋତେ ଲେଖି ଜଣେଇବେ। ଆମର ଆଗ୍ରିକଲଚର ମିନିଷ୍ଟର ଏବେ କିଏ ଅଛନ୍ତି, ମାନେ ୟୁନିୟନ ମିନିଷ୍ଟର। ଓକେ, ଆକର୍ଡିଂ ଟୁ ILO, ଇନ୍ ହ୍ୱିଚ୍ କଣ୍ଟ୍ରି ଜେଣ୍ଡର ୱେଜ୍ ଗ୍ୟାପ୍ ଇଜ୍ ହାଏଷ୍ଟ? ଠିକ୍ ଅଛି, ILO କ'ଣ ଆପଣଙ୍କର? ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଅନୁସାରେ କେଉଁ କଣ୍ଟ୍ରିର ଜେଣ୍ଡର ୱେଜ୍ ଗ୍ୟାପ୍ ସବୁଠାରୁ ଅଧିକା? ଜେଣ୍ଡର ୱେଜ୍ ଗ୍ୟାପ୍ କ'ଣ ମାନେ ମହିଳାମାନଙ୍କ ତୁଳନାରେ ପୁରୁଷମାନଙ୍କୁ ଅଧିକା ୱେଜ୍ ଦିଆଯାଉଛି ବା ପାଉଣା ଦିଆଯାଉଛି ବା ଆପଣଙ୍କ ସାଲାରୀ ଦିଆଯାଉଛି। ଓକେ, ଯେଉଁ କ୍ଷେତ୍ର ବି ସେ କାମ କରୁଛନ୍ତି, ଇଣ୍ଡିଆ ଏଥିରେ ଟପ୍ ଅଛି। ଓକେ, ଇଣ୍ଡିଆରେ ସବୁଠାରୁ ତାଙ୍କର ଭେଦଭାବ ଅଧିକା, ତ ଆମ ପାଇଁ ଗୋଟେ ଖରାପ ଖବର। ତ ଏନିୱେ, ତ ଇଣ୍ଡିଆ ଏଥିରେ ଟପ୍ରେ ଅଛି। ILO କ'ଣ ହେଲା ଆପଣଙ୍କର? ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ। ହେଡ଼କ୍ୱାର୍ଟର କେଉଁଠି? ଆରେ ହେଡ଼କ୍ୱାର୍ଟର ହେଲା ଆପଣଙ୍କର ଜେନିଭା ସ୍ୱିଜରଲ୍ୟାଣ୍ଡରେ। ଠିକ୍ ଅଛି, ଜେନିଭା ସ୍ୱିଜରଲ୍ୟାଣ୍ଡରେ। ଆପଣଙ୍କର ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କହୁଛି Washington DC। IMF ହେଡ଼କ୍ୱାର୍ଟର କେଉଁଠି ଆପଣଙ୍କର? ସେ Washington DC। ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଠି ଆପଣଙ୍କର? ନ୍ୟୁୟର୍କ USA। ୟୁନିସ୍କୋର କେଉଁଠି ଆପଣଙ୍କର? ୟୁନିସ୍କୋ ଫ୍ରାନ୍ସ ପ୍ୟାରିସ୍। ଠିକ୍ ଅଛି, ଏଗୁଡ଼ା ସବୁ ଆପଣଙ୍କର ମେନ୍ ମେନ୍ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଆର ନିଶ୍ଚୟ ମନେ ରଖିଥିବେ। ଯେମିତି ଆଉ କିଛି ମନେ ରଖିବେ କାହାର, ମୁଁ ମାନେ ଯେତେବେଳେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ କରିଛି ସବୁ କମ୍ପ୍ଲିଟ୍ କରିଛି, ଆପଣଙ୍କର ଏସିଆନ୍ ହୋଇଗଲା, ଯେମିତି ଆପଣଙ୍କର ଗୋଟେ ବିମ୍ଷ୍ଟେକ୍ ହୋଇଗଲା, ଆପଣଙ୍କର ସବୁ ମାନେ ହେଡ଼କ୍ୱାର୍ଟର ମନେ ରଖିବେ ଏବଂ କିଛି କିଛି କଥା ସେମାନଙ୍କ ଭିତରେ ମନେ ରଖିବେ। ଯେମିତି ନାଟୋ ହୋଇଗଲା, ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଏସରେ ଆସିଲା ନାଟୋ। ଓକେ, ନାଟୋର ହେଡ଼କ୍ୱାର୍ଟର କେଉଁଠି? ବ୍ରସେଲ୍ସ ବେଲଜିୟମ। ଠିକ୍ ଅଛି, ତ ଏଗୁଡ଼ା ସବୁ ମନେ ରଖୁଥିବେ। କନ୍ନୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବିଗିନ୍ ସିନ୍ସ ଅପରେସନ୍ ଇନ୍ ହ୍ୱିଚ୍ ଷ୍ଟେଟ୍? କନ୍ନୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁ ଷ୍ଟେଟ୍ରେ ତାର ଅପରେସନ୍ ଆରମ୍ଭ କରିଛି? କେରଳରେ। ମୁଁ ବହୁତ ଥର କହିସାରିଲି ଏ କଥା, ଆକୁ ମିଶାଇକି କେରଳରେ 4 ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହୋଇଗଲା। ଠିକ୍ ଅଛି, କେରଳା କିଏ ଅଛନ୍ତି? ତାର CM କିଏ ଅଛନ୍ତି କେରଳର? CM ଅଛନ୍ତି ପନିର ବିଜନ, ଏବଂ ଆପଣଙ୍କର ପି ସଦାଶିବ ଅଛନ୍ତି କେରଳରେ ଏବେ ଗଭର୍ଣ୍ଣର। ତ କନ୍ନୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏଇଟା ହେବ କେଉଁଠି? କେରଳରେ ହେବ। ଓକେ, ହୁ ୱିନ୍ସ ମିସ୍ ୱାର୍ଲଡ 2018 କ୍ରାଉନ୍? ଓକେ, ମିସ୍ ୱାର୍ଲଡ 2018 କ୍ରାଉନ୍ କିଏ ଜିତିଛନ୍ତି? ଭେନ୍ସା ପଣ୍ଡ ଜିତିଛନ୍ତି। ଓକେ, ଇଏ କେଉଁ ଦେଶର ମାନେ ଆପଣଙ୍କର ଇଏ କେଉଁ ଦେଶର ବିଲଙ୍ଗ୍ କରନ୍ତି? କେଉଁ ଦେଶକୁ? ମେକ୍ସିକୋକୁ ବିଲଙ୍ଗ୍ କରନ୍ତି, ମେକ୍ସିକୋ। ଠିକ୍ ଅଛି, ପୂର୍ବ ବର୍ଷ କିଏ ଜିତିଥିଲେ ମାନେ 2017 ମାନୁଷୀ ଚିଲ୍ଲାର ଜିତିଥିଲେ, ମାନୁଷୀ ଚିଲ୍ଲାର ଯିଏ ଆମ ଇଣ୍ଡିଆର। ଠିକ୍ ଅଛି, ତ ଆଙ୍କୁ କ୍ରାଉନ୍ ଏବେ କିଏ ପିନ୍ଧେଇବେ? ମାନୁଷୀ ଚିଲ୍ଲାର ପିନ୍ଧେଇବେ। ଓକେ, ଭେନ୍ସା ପଣ୍ଡସ୍କୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ହୁ ୱିନ୍ସ ମିସ୍ ୱାର୍ଲଡ 2018 କ୍ରାଉନ୍। ମିସ୍ ୱାର୍ଲଡ କିଏ ହେଇଛନ୍ତି? ଭେନ୍ସା ପଣ୍ଡସ୍ ହେଇଛନ୍ତି। ଆଙ୍କୁ ଆମର ପ୍ରିଭିୟସ୍ ଇୟର୍ ଯିଏ ଜିତିଥିଲା ମାନେ ଆପଣଙ୍କ ସେଥିରେ ଟ୍ରାଡ଼ିସନ୍ ଥାଏ, ଯିଏ ମାନେ ପ୍ରିଭିୟସ୍ ଇୟର୍ ଜିତିଥିବ ସେ ଟାଇଟେଲ୍ଟା ମାନେ ନେକ୍ସଟ ଇୟର୍ ଯିଏ ଟାଇଟେଲ୍ ଜିତିବ ତାଙ୍କୁ ମାନେ ଫର୍ମର ୱିନର୍ ହିଁ ତାଙ୍କୁ କ'ଣ ତାଙ୍କର ଯେଉଁ କ୍ରାଉନ୍ଟା ପିନ୍ଧା ହୁଏ ସେ ତାକୁ ପିନ୍ଧେଇବେ, ଯେଉଁ ମୁଣ୍ଡରେ ମୁକୁଟ ଭଳିଆ ଗୋଟେ ପିନ୍ଧାନ୍ତି ସେ ତାକୁ ପିନ୍ଧେଇବେ। ଓକେ, ରିସେଣ୍ଟଲି ପଦ୍ମଶ୍ରୀ ମୁସରିଲ ହସନ ପାସେସ୍ ଆୱେ, ହି ୱାଜ୍ ଏ ଡ୍ୟାସ୍। ମାନେ ଆପଣଙ୍କର ଯେଉଁ ପଦ୍ମଶ୍ରୀ ଯିଏ ପାଇଥିଲେ ଆପଣଙ୍କର ଶ୍ରୀ, ତାଙ୍କ ନାଁ କ'ଣ? ମୁସରିଲ ହସନ, ରିସେଣ୍ଟଲି ଏକ୍ସପାୟାର୍ଡ କରିଯାଇଛନ୍ତି। ସିଏ ଜଣେ କ'ଣ ଥିଲେ ମନେ ରଖନ୍ତୁ, ହସନ ଜଣେ କ'ଣ ଥିଲେ? ହିଷ୍ଟୋରିଆନ୍ ଥିଲେ। ଓକେ, ସେ ଜଣେ ହିଷ୍ଟୋରିଆନ୍ ଥିଲେ। ହୁ ଇଜ୍ ଦ ପ୍ରେଜେଣ୍ଟ ଚେୟାରମ୍ୟାନ୍ ଅଫ୍ ନାବାର୍ଡ? ଓକେ, ନାବାର୍ଡର ପ୍ରେଜେଣ୍ଟ ଚେୟାରମ୍ୟାନ୍ କିଏ? ନାବାର୍ଡ ଆପଣଙ୍କର କ'ଣ ହେଇଗଲା? ନ୍ୟାସନାଲ ବ୍ୟାଙ୍କ ଅଫ୍ ଆଗ୍ରିକଲଚର ଆଣ୍ଡ ରୁରାଲ ଡେଭଲପମେଣ୍ଟ, ନାବାର୍ଡ। ଆର ହେଡ଼କ୍ୱାର୍ଟର କେଉଁଠି? ଆର ହେଡ଼କ୍ୱାର୍ଟର ଆମର ଅଛି ମୁମ୍ବାଇରେ। ଠିକ୍ ଅଛି, ଆର ହେଡ଼କ୍ୱାର୍ଟର ମୁମ୍ବାଇରେ। ନାବାର୍ଡର କାମ କ'ଣ? ଆମ ଦେଶରେ ଫାର୍ମରମାନଙ୍କ ବା ଫାର୍ମିଂରେ ଡେଭଲପ୍ କରିବା ହେଲା ନାବାର୍ଡର କାମ। ଓକେ, ଯେମିତି RBI ଆମର ସବୁ କାମ କରିଥାଏ, ମାନେ ଆମର ଫାଇନାନ୍ସକୁ ଇନକ୍ରିଜ୍ କରିବା ପାଇଁ, ଇକୋନୋମିକାଲି ଆମ ଦେଶକୁ ଇନକ୍ରିଜ୍ କରିବା ପାଇଁ, ତ ନାବାର୍ଡର କାମ ହେଲା ଆମର ଦେଶର ଫାର୍ମିଂ କ୍ଷେତ୍ରକୁ ଇନକ୍ରିଜ୍ ମାନେ ଡେଭଲପ୍ କରିବ ବା କୃଷକମାନଙ୍କୁ ସାହାଯ୍ୟ କରିବ, କୃଷକମାନଙ୍କୁ ଋଣ ଦେବ। ଓକେ, ତ ଏଗୁଡ଼ା ହେଲା ଆପଣଙ୍କର ନାବାର୍ଡର କାମ, ବିଶେଷ କରି ଫାର୍ମିଂ ଡିପାର୍ଟମେଣ୍ଟରେ ତାର କାମ। ଓକେ, ତ ତାର ଏବେ କିଏ ଚେୟାରମ୍ୟାନ୍ ଅଛନ୍ତି? ହର୍ଷ କୁମାର ଭନୱାଲା। ଓକେ, ନାବାର୍ଡ ହେଡ଼କ୍ୱାର୍ଟର ହେଲା ଆପଣଙ୍କର ମୁମ୍ବାଇ, ହର୍ଷ କୁମାର ଭନୱାଲା ତାଙ୍କ ନାଁ। ହୋମ୍ ମିନିଷ୍ଟ୍ରି ହାଜ୍ ଲଞ୍ଚ ଦ ଟ୍ୱିଟର ଆକାଉଣ୍ଟ ଟୁ ସ୍ପ୍ରେଡ୍ ଆୱାରନେସ୍ ଏବାଉଟ୍ ସାଇବର କ୍ରାଇମ୍ ଆଣ୍ଡ ନର୍ମାଲ ପ୍ରିକସନ୍ ଟୁ ବି ଟେକେନ୍, ହ୍ୱାଟ୍ ଇଜ୍ ଇଟ୍ସ ନେମ୍? ଓକେ, ଆମର ହୋମ୍ ମିନିଷ୍ଟର କିଏ ଅଛନ୍ତି? ରାଜନାଥ ସିଂ ଅଛନ୍ତି। ତ ହୋମ୍ ମିନିଷ୍ଟର ତରଫରୁ ଗୋଟେ ଟ୍ୱିଟର ଆକାଉଣ୍ଟ ଲଞ୍ଚ କରାଯାଇଛି, ମାନେ ସାଇବର କ୍ରାଇମ୍କୁ ଆପଣଙ୍କର ରୋକିବା ପାଇଁ। ଓକେ, ତ ପ୍ରିକସନ୍ କ'ଣ, ତା ବିରୁଦ୍ଧରେ ପ୍ରିକସନ୍ ନେଇ ହେବ ସେ ବିଷୟରେ ଆୱାରନେସ୍ କରିବା ପାଇଁ, ତ ସେ ଟ୍ୱିଟର ଆକାଉଣ୍ଟର ନାଁ କ'ଣ? ସାଇବର ଦୋସ୍ତ। ଓକେ, ସାଇବର ଦୋସ୍ତ। ରିସେଣ୍ଟଲି ମ୍ୟାରି କମ୍ ଅନର୍ଡ ୱିଥ୍ ମିଥୋଇଲେମା ଟାଇଟେଲ, ସି ବିଲଙ୍ଗ୍ସ ଫ୍ରମ୍ ହ୍ୱିଚ୍ ଷ୍ଟେଟ୍? ଏଇଟା ମୁଁ ବହୁତ ଥର କହିସାରିଲିଣି, ମ୍ୟାରି କମ୍ କେଉଁ ଷ୍ଟେଟ୍ରୁ ବିଲଙ୍ଗ୍ କରନ୍ତି,
ମଣିପୁର ବିଲଙ୍ଗ କରନ୍ତି, ମଣିପୁର ଓକେ। ତ ମ୍ୟାରିକମ୍ ଆମର ଯେଉଁ ନ୍ୟାସନାଲ୍ ଓମେନ୍ସ ବକ୍ସିଂ ଚାମ୍ପିଅନ୍ ହୋଇଥିଲା ସେଥିରେ ଏଥର ରିସେଣ୍ଟଲି କ'ଣ ଗୋଲ୍ଡ ଜିତିଛନ୍ତି। ନ୍ୟାସନାଲ୍ ଓମେନ୍ ବକ୍ସିଂ ଚାମ୍ପିଅନ୍ କେଉଁଠି ହୋଇଥିଲା? ନ୍ୟୁ ଦିଲ୍ଲୀରେ ହୋଇଥିଲା ଓକେ। ତ ମ୍ୟାରିକମ୍ ଆକୁ ମିଶାଇ ସେ 6 ଥର ଗୋଲ୍ଡ ଜିତିଲେ, ପ୍ରଥମ କରି 2002 ଜିତିଥିଲେ, ତାପରେ ସେ ଏବେ 2018 ପର୍ଯ୍ୟନ୍ତ 6 ଥର ଗୋଲ୍ଡ ଜିତି ସାରିଲେଣି, ଠିକ୍ ଅଛି। ତ ମ୍ୟାରିକମ୍ ମଣିପୁରରୁ ବିଲଙ୍ଗ କରନ୍ତି। ମ୍ୟାରିକମ୍ ଉପରେ ଗୋଟେ ମୁଭି ହୋଇଥିଲା, ସେ ମୁଭିରେ କିଏ ଆକ୍ଟ୍ରେସ୍ ରୋଲ୍ କରିଥିଲେ? ପ୍ରିୟଙ୍କା ଚୋପ୍ରା ରୋଲ୍ କରିଥିଲେ ଏବଂ ଡିରେକ୍ସନ୍ କିଏ ଦେଇଥିଲେ? ଉମଙ୍ଗ କୁମାର ଓକେ। RBI appoint Shashikant Das as new governor, okay। His death governor of Reserve Bank of India, okay। Shashikant Das jo mu purbur apan kahi chaleni Shashikant Das am Odisha belong karanti to anku RBI kon apankar new governor bhabare appoint karichi se kete tama RBI ra governor mon rakhantu se 25 tama governor 25th, thik ache 25th 24 kiye thila apankar Urjit Patel thile 24th Urjit Patel je resigned recently, okay। Urjit Patel apankar 23rd କିଏ ଥିଲେ? ରଘୁରାମ ରାଜନ ଥିଲେ ଓକେ। ରଘୁରାମ ରାଜନ ଇଏ ଥିଲେ 23rd। ତାପରେ ଆସିଲେ ଉର୍ଜିତ ପଟେଲ, ତାପରେ ଆସିଲେ ଏବେ ଅଛନ୍ତି କିଏ? ଶଶିକାନ୍ତ ଦାସ ଅଛନ୍ତି ଓକେ। RBIର ଆପଣଙ୍କର ମନେ ରଖନ୍ତୁ RBIରେ ଟୋଟାଲ ଉପରେ ତାଙ୍କର 21 ଜଣ ମେମ୍ବର ଥାନ୍ତି ତାଙ୍କ ବୋର୍ଡ଼ରେ ଓକେ। 21 ଜଣ ମେମ୍ବର ଥାନ୍ତି RBI ଆପଣଙ୍କର 21 ଜଣ ଯେଉଁ ମେମ୍ବର ଥାନ୍ତି 4 ଜଣ ହୋଇଗଲେ ଆପଣଙ୍କର ଜଣେ ହୋଇଗଲା ଗଭର୍ଣ୍ଣର, ଠିକ୍ ଅଛି। 4 ଜଣ ହୋଇଗଲେ ଆପଣଙ୍କର ଡେପୁଟି ଗଭର୍ଣ୍ଣର, ଆଉ ଆପଣଙ୍କର 4 ଜଣ ହୋଇଗଲେ ଆପଣଙ୍କର ରିଜିଓନାଲ୍ ହେଡ୍ ଡିରେକ୍ଟର, ମାନେ ଯେଉଁ ଆପଣଙ୍କର 4ଟା ରିଜିଓନାଲ୍ ହେଡ୍ ଯେଉଁ ଆମର ଅଛି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଓକେ। କେତେ ହୋଇଗଲେ? 4, 4, 8, 1, 9 ହୋଇଗଲେ। ଆଉ 10 ଜଣ ରହିଲେ ଆପଣଙ୍କର ଡିରେକ୍ଟର ଓକେ, ବୋର୍ଡ଼ ଡିରେକ୍ଟର ରହିଲେ 10 ଜଣ। ତ ଏଠି କେତେ ହୋଇଗଲେ? ଟୋଟାଲ୍ ହୋଇଗଲେ 19। ଆଉ 2 ଜଣ ଯେଉଁ ରହନ୍ତି ଫାଇନାନ୍ସ ମିନିଷ୍ଟର ତରଫରୁ ରହନ୍ତି, ତ ଟୋଟାଲ୍ ହୋଇଗଲେ 21। ତ ସେ 21 ଜଣ ଟୋଟାଲି RBIରେ ମେମ୍ବର ଥାନ୍ତି। ହେଡ୍କ୍ୱାର୍ଟର RBIରେ କେଉଁଠି? ମୁମ୍ବାଇ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯେତେ ଆମର ଦେଶରେ ନୋଟ୍ ଛପା ହୁଏ ଏଇ RBI ସବୁ ଛପେଇଥାଏ, RBI ସବୁ ଛପେଇଥାଏ ଓକେ। ମନେ ରଖନ୍ତୁ ସେ ନୋଟ୍ ଛପେଇଥାଏ RBI, କିନ୍ତୁ ଯେଉଁ ଆପଣଙ୍କର କଏନ୍, ଆପଣ ଯେଉଁ ଟଙ୍କିକିଆ 2 ଟଙ୍କିଆ କଏନ୍ ଦେଖୁଛନ୍ତି ତାକୁ RBI ଛପେଇନଥାଏ। କଏନ୍କୁ କିଏ ପ୍ରିଣ୍ଟ କରିଥାଏ? କଏନ୍କୁ ଆମର ଫାଇନାନ୍ସ ମିନିଷ୍ଟ୍ରି ପ୍ରିଣ୍ଟ କରିଥାଏ, ଆମ ଦେଶର ଫାଇନାନ୍ସ ମିନିଷ୍ଟ୍ରି, ଠିକ୍ ଅଛି। ତ ନୋଟ୍କୁ କରିଥାଏ RBI, କଏନ୍କୁ ଆମର ପ୍ରାୟ ଫାଇନାନ୍ସ ମିନିଷ୍ଟ୍ରି କରିଥାଏ ପ୍ରିଣ୍ଟ, ଠିକ୍ ଅଛି। ତ ଏଇଟା ଆପଣ ଟିକେ ମନେ ରଖିଥାନ୍ତୁ, ଭଲ କ୍ୱେଶ୍ଚିନ୍ଟା ଅଛି, ପଢ଼ିବାର ଚାନ୍ସ ଅଧିକା ଓକେ। ରିସେଣ୍ଟଲି CN ବାଲକୃଷ୍ଣନ ପାସେସ୍ ଆୱେ, ହି ୱାଜ୍ ଅ ମିନିଷ୍ଟର ଫ୍ରମ୍ ହୁଇ ଷ୍ଟେଟ୍? CN ବାଲକୃଷ୍ଣନ କେରଳର ମିନିଷ୍ଟର ଓକେ, କେରଳର ମିନିଷ୍ଟର ସେ। ତ କେରଳ ଆପଣଙ୍କର ଏବେ ମୁଁ କହିଛି ଆପଣଙ୍କର କେରଳ କାହିଁ କାହିଁ ପାଇଁ ମାନେ ଆପଣଙ୍କର ଏବେ ନ୍ୟୁଜ୍ରେ ଅଛି, ମୁଁ ଅଲରେଡ଼ି 2-4 ଥର କହିସାରିଲିଣି, ତ ଏବେ ମୁଁ ରିପିଟ୍ କରୁନି। ହୁଇଜ୍ ପ୍ରେଜେଣ୍ଟ ମିନିଷ୍ଟର ଅଫ୍ ସିପିଂ? ସିପିଂ ମିନିଷ୍ଟର ଏବେ ଆମର କିଏ ଅଛନ୍ତି? ଆମର ଅଛନ୍ତି ନୀତିନ ଗଡ଼କରୀ ଅଛନ୍ତି ସିପିଂ ମିନିଷ୍ଟର ଓକେ, ନୀତିନ ଜୟରାମ ଗଡ଼କରୀ। ମୁଁ ରଖନ୍ତୁ ନୀତିନ ଗଡ଼କରୀ ଆମର ଏବେ କ'ଣ ସିପିଂ ମିନିଷ୍ଟର ଅଛନ୍ତି, ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି, ଆପଣଙ୍କର ହାଇୱେ ମିନିଷ୍ଟର ଅଛନ୍ତି, ଏବଂ ୱାଟର ଡେଭଲପମେଣ୍ଟ ମିନିଷ୍ଟର ଅଛନ୍ତି, ଏବଂ ଆପଣଙ୍କର ଯେଉଁ ଗଙ୍ଗାକୁ ଯେଉଁ କ୍ଲିନ୍ କରୁଛନ୍ତି କ୍ଲିନ୍ ଗଙ୍ଗା ମିନିଷ୍ଟର ବି ସିଏ ଅଛନ୍ତି ଓକେ। ଏକାଥରେ ଇଏ ସବୁ ମିନିଷ୍ଟ୍ରି ସିଏ ଅଛନ୍ତି, ସିପିଂ, ଟ୍ରାନ୍ସପୋର୍ଟ, ହାଇୱେ ଅଥରିଟି, ଆଉ କ୍ଲିନ୍ ଗଙ୍ଗା, ୱାଟର ଡେଭଲପମେଣ୍ଟ ମିନିଷ୍ଟର ଓକେ ନୀତିନ ଗଡ଼କରୀ। ଆଗରୁ ଉମା ଭାରତୀ ଥିଲେ ୱାଟର ଡିପାର୍ଟମେଣ୍ଟରେ, କିନ୍ତୁ ଉମା ଭାରତୀ ବଦଳରେ ଏବେ ଆଙ୍କୁ ଦିଆଯାଇଛି, ନୀତିନ ଗଡ଼କରୀଙ୍କୁ ଦିଆଯାଇଛି, ଠିକ୍ ଅଛି। ରବିଶଙ୍କର ପ୍ରସାଦ ଆମର କ'ଣ ଲ ଆଉ IT ମିନିଷ୍ଟର ଅଛନ୍ତି, ରବିଶଙ୍କର ପ୍ରସାଦ। ଅରୁଣ ଜେଟଲୀ ଆମର କ'ଣ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ଅରୁଣ ଜେଟଲୀ, ଠିକ୍ ଅଛି। ପ୍ରେସିଡେଣ୍ଟ କୋବିନ୍ଦ ଡେଡିକେଟ୍ସ SCARE ଆକାରେ, ତାର ଫୁଲ୍ ଫର୍ମ କ'ଣ ହୋଇଗଲା? ଆଡ଼ଭାନ୍ସ ସେଣ୍ଟର ଫର୍ ଆଗ୍ରିକଲଚର ରିସର୍ଚ୍ଚ ଆଣ୍ଡ ଏଡୁକେସନ୍ ପ୍ରୋଜେକ୍ଟ ଟୁ ଫଲୋଇଙ୍ଗ ହୁଇଜ୍ କଣ୍ଟ୍ରି? କେଉଁ କଣ୍ଟ୍ରିକୁ ଆକାରେ ପ୍ରୋଜେକ୍ଟ ସେ ଡେଡିକେଟ୍ କରିଛନ୍ତି? ମିଆଁମାରକୁ କରିଛନ୍ତି, ମିଆଁମାର ଓକେ। ରିସେଣ୍ଟଲି ସେ ମିଆଁମାର ଗସ୍ତରେ ଯାଇଛନ୍ତି, ମିଆଁମାର ଗସ୍ତରେ, ତ ସେଇ କଣ୍ଟ୍ରିକୁ ଏଇ ପ୍ରୋଜେକ୍ଟ ଡେଡିକେଟ୍ କରିଛନ୍ତି, ଠିକ୍ ଅଛି। ମୋତେ କମେଣ୍ଟେସନ୍ ଲେଖି ଜଣାନ୍ତୁ ମିଆଁମାରର ତାଙ୍କର ପ୍ରେସିଡେଣ୍ଟ ଏବେ କିଏ ଅଛନ୍ତି ମିଆଁମାର, ଠିକ୍ ଅଛି। ମିଆଁମାର ଯେ ଏବେ ଅଛନ୍ତି ତାଙ୍କର ହେଡ୍, ତାଙ୍କଠାରୁ କ'ଣ ଆପଣଙ୍କର ସେ ଆପଣଙ୍କର ପିସ୍ରେ ନୋବେଲ ପ୍ରାଇଜ୍ ପାଇଥିଲେ, ପିସ୍ରେ ନୋବେଲ ପ୍ରାଇଜ୍ ସେ ପାଇଛନ୍ତି, ଠିକ୍ ଅଛି। ଏବଂ ରିସେଣ୍ଟଲି ମିଆଁମାରରେ ଆପଣଙ୍କର କେଉଁ କ୍ରାଇସିସ୍ ଚାଲିଛି? ରୋହିଙ୍ଗ୍ୟା ମୁସଲମାନଙ୍କର କ୍ରାଇସିସ୍ ଚାଲିଛି, ତ ସେଠି ସେମାନଙ୍କୁ କ'ଣ ବହୁତ ସେମାନଙ୍କୁ କ'ଣ ଆପଣଙ୍କୁ ଡିସ୍କ୍ରିଏଟ୍ କରାଯାଉଛି, ତ ସେମାନେ ବହୁତ ବାଂଲାଦେଶକୁ ଯାଉଛନ୍ତି, ଭାରତକୁ ପଳାଇଛନ୍ତି କେତେକ, ତ ସେଥିପାଇଁ ସେମାନଙ୍କୁ ବହୁତ ବିବାଦ ଚାଲିଛି ଏବେ ମିଆଁମାରକୁ। ତ ଏଇ ଯେଉଁ ରୋହିଙ୍ଗ୍ୟା ମୁସଲମାନଙ୍କ ପାଇଁ ତାଙ୍କଠୁ 2 ପିସ୍ ପ୍ରାଇଜ୍ ମଧ୍ୟ ନେଇଯାଇଛି, ଗୋଟେ ହେଉଛି ଆପଣଙ୍କ ପ୍ୟାରିସ୍ ପିସ୍ ପ୍ରାଇଜ୍ ଆପଣଙ୍କ ତାଙ୍କଠୁ ଛଡ଼ା ନେଇଯାଇଛି, କାହାଠାରୁ? ଏ ଯେଉଁ ମିଆଁମାର ଯିଏ ଏବେ ପ୍ରେସିଡେଣ୍ଟଙ୍କ ଠାରୁ ଓକେ। ନୋବେଲ ନିଆଯାଇ ନାହିଁ, କିନ୍ତୁ ପ୍ୟାରିସ୍ ପିସ୍ ପ୍ରାଇଜ୍ ତାଙ୍କଠୁ ନିଆଯାଇଛି, ଆଉ ଗୋଟେ ବି ପିସ୍ ପ୍ରାଇଜ୍ ତାଙ୍କଠୁ ନିଆଯାଇଛି ଓକେ। 2 ପିସ୍ ପ୍ରାଇଜ୍ ତାଙ୍କଠୁ ମାନେ ୱିଡ୍ର କରାଯାଇ ସାରିଲାଣି, ଏଇ ସିଚୁଏସନ୍କୁ ସେ ଭଲକରି ହ୍ୟାଣ୍ଡେଲ୍ କରିପାରିନାହାନ୍ତି ବୋଲି ଓକେ। ରୋହିଙ୍ଗ୍ୟା ମୁସଲିମାନଙ୍କ ସିଚୁଏସନ୍କୁ ଆମ ଇଣ୍ଡିଆରେ ମଧ୍ୟ ରୋହିଙ୍ଗ୍ୟା ମୁସଲିମ ସିଚୁଏସନ୍ ବହୁତ ମଝିରେ ବହୁତ ଆମର ହାଇଲାଇଟ୍ ହେଉଥିଲା, ଠିକ୍ ଅଛି। ତ ସେମାନେ ଏଇ ମିଆଁମାର ମୂଳ ଅଧିବାସୀ ରୋହିଙ୍ଗ୍ୟା ମୁସଲିମ୍ମାନେ ଓକେ।
ହୁ ହାଜ୍ ଚୁଜନ୍ ଆଜ୍ ଦ ଚିଫ୍ ମିନିଷ୍ଟର ଅଫ୍ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର କିଏ ହେଇଛନ୍ତି? କମଲନାଥ ହେଇଛନ୍ତି। ଓକେ, ଆଗରୁ କିଏ ଥିଲେ ଆପଣଙ୍କର? ଶିବରାଜ ସିଂ ଚୌହାନ ଥିଲେ ବିଜେପିର। ଶିବରାଜ ସିଂ ଚୌହାନ କାହାର ଥିଲେ? କେଉଁ ପାର୍ଟିର? ବିଜେପିର। ତ କମଲନାଥ କଂଗ୍ରେସର ଆସିଛନ୍ତି। ଓକେ, କମଲନାଥ କଂଗ୍ରେସ ଆସିଛନ୍ତି। ଆମର ଯେଉଁ ପାଞ୍ଚଟା ଷ୍ଟେଟ୍ର ଯେଉଁ ଆପଣଙ୍କ ଇଲେକ୍ସନ୍ ହେଇଥିଲା, ସମସ୍ତଙ୍କର ସିଏମ୍ ଆଉ ଗଭର୍ଣ୍ଣର ଆପଣ ମନେ ରଖନ୍ତୁ। ଆମର ଯେଉଁ ପାଞ୍ଚଟା ଇଲେକ୍ସନ୍ ହେଇଥିଲା କାହା କାହାର? ମଧ୍ୟପ୍ରଦେଶ, ଛତିଶଗଡ଼, ଆଉ ଗୋଟେ ହେଇଥିଲା ଆପଣଙ୍କର କାହାର? ରାଜସ୍ଥାନ, ତେଲେଙ୍ଗାନା। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା, ଆଉ ଆପଣଙ୍କର ହେଇଥିଲା ମିଜୋରାମ। ଏଇ ପାଞ୍ଚଟା ଷ୍ଟେଟ୍ର କିଏ ଆପଣଙ୍କର ସିଏମ୍ ହେଲେ ଏବଂ ତାଙ୍କ ଗଭର୍ଣ୍ଣର କିଏ, ମଷ୍ଟ ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କ କ୍ୱେଶ୍ଚିନ୍ ଆସିବା ଗୋଟେ ତୁଆ ବାବନ ଦେଇଥିଲୁ। ଓକେ, ତ କମଲନାଥ ହେଇଯାଇଛନ୍ତି ମଧ୍ୟପ୍ରଦେଶରେ ଆପଣଙ୍କର କ'ଣ ସିଏମ୍ ହେଇଗଲେ। ଓକେ, କେସିଆର ହେଇଛନ୍ତି ଆପଣଙ୍କ କେଉଁଠି? ତେଲେଙ୍ଗାନାର। କେସିଆର ତେଲେଙ୍ଗାନାରେ ହେଇଛନ୍ତି। ନେକ୍ସଟ ଦେଖନ୍ତୁ, ତେଲେଙ୍ଗାନା ରାଷ୍ଟ୍ର ସମିତି TRS ଚିଫ୍ କେ ଚନ୍ଦ୍ରଶେଖର ରାଓ ୱାଜ୍ ସୋନ୍ ଇନ୍ ଆଜ୍ ଦ ଚିଫ୍ ମିନିଷ୍ଟର ଅଫ୍ ତେଲେଙ୍ଗାନା ଫର୍ ଦି ଡ୍ୟାସ୍ ଟାଇମ୍। ମାନେ ଯେଉଁ ଆପଣଙ୍କର କେ ଚନ୍ଦ୍ରଶେଖର ରାଓ, ବା ତାଙ୍କୁ କ'ଣ କୁହାଯାଏ ସର୍ଟ ଫର୍ମରେ? କେସିଆର୍ କୁହାଯାଉଛି। ଚନ୍ଦ୍ରଶେଖର ରାଓକୁ କେସିଆର୍ କୁହାଯାଉଛି। ସେ ଏ ଯେଉଁ ତେଲେଙ୍ଗାନା ଯେଉଁ ଚିଫ୍ ମିନିଷ୍ଟର ହେଲେ, କେତେ ଥର ଚିଫ୍ ମିନିଷ୍ଟର ହେଲେ, କେତେ ଥର ପାଇଁ? ସେ ସେକେଣ୍ଡ ଟାଇମ୍ ପାଇଁ ତେଲେଙ୍ଗାନାର ଚିଫ୍ ମିନିଷ୍ଟର ହେଲେ। ଓକେ, ସେକେଣ୍ଡ ଟାଇମ୍ ପାଇଁ। ପୂର୍ବରୁ ସେ ଚିଫ୍ ମିନିଷ୍ଟର ହେଇଥିଲେ ଏବଂ ମାନେ ନିର୍ଦ୍ଧାରିତ ଡେଟ୍ ପୂର୍ବରୁ ତାଙ୍କର ଆସେମ୍ବଲି ଭାଙ୍ଗି ଦେଇଥିଲେ। ତ ସେ ସେକେଣ୍ଡ ଥର ପାଇଁ ପୁଣି ଇଲେକ୍ସନ୍ ହେଲା, ଜିତିଛନ୍ତି, ସେକେଣ୍ଡ ଥର ପାଇଁ ଚିଫ୍ ମିନିଷ୍ଟର ହେଇଛନ୍ତି। ତାଙ୍କ ପାର୍ଟିର ନାଁ କ'ଣ? ତେଲେଙ୍ଗାନା ରାଷ୍ଟ୍ର ସମିତି TRS। ଓକେ, ଆଉ ଗୋଟେ ଅଛି, ଆପଣଙ୍କ TDP ତେଲୁଗୁ ଦେଶମ ପାର୍ଟି। ଏଇଟା କେଉଁଠି ଅଛି? ଆନ୍ଧ୍ରପ୍ରଦେଶ। ଏଇଟା କାହା ପାର୍ଟି? ଚନ୍ଦ୍ରବାବୁ ନାଇଡ଼ୁଙ୍କର। ଆଉ ଗୋଟେ ପାର୍ଟି ଅଛି ଆପଣଙ୍କର କ'ଣ? ତୃଣମୂଳ କଂଗ୍ରେସ, ୱେଷ୍ଟବେଙ୍ଗଲ। କାହାର ଅଛି? ମମତା ବାନାର୍ଜୀଙ୍କର ଅଛି। ଓକେ, ଆଉ ବିହାରରେ ଆପଣଙ୍କର RJD ଅଛି ଯେଉଁ ଆପଣଙ୍କର, ସେଇଟା ଆପଣ ଜାଣିଥିବେ। ଓକେ, ସବୁ ପାର୍ଟି ମନେ ରଖନ୍ତୁ, ଆପଣଙ୍କର ଏବେ ପାର୍ଟି ବି ବେଳେବେଳେ ଏକ୍ଜାମ୍ରେ ପଚାରି ଦେଉଛି, ଠିକ୍ ଅଛି। ଆପଣଙ୍କ ତେଲେଙ୍ଗାନାରେ ଆପଣଙ୍କର ନରସିମା ଅଛନ୍ତି ଆପଣଙ୍କର ଗଭର୍ଣ୍ଣର, ଏବଂ କ୍ୟାପିଟାଲ୍ କ'ଣ? ହାଇଦ୍ରାବାଦ। ଓକେ, ତେଲେଙ୍ଗାନା ରିସେଣ୍ଟଲି କାହାଠାରୁ ମାନେ ଅଲଗା ହୋଇଯାଇଛି? ଆନ୍ଧ୍ରପ୍ରଦେଶଠାରୁ ଅଲଗା ହୋଇଯାଇଛି। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ୍ ତାଙ୍କର ଅମରାବତୀରେ ହେବ। ଅମରାବତୀ ପାଇଁ ରିସେଣ୍ଟଲି ଆପଣଙ୍କର ସୁପ୍ରିମକୋର୍ଟ ମାନେ ସ୍ପେଶାଲ ଗୋଟେ ସେଠି ହାଇକୋର୍ଟ ହେବ ବୋଲି ମଧ୍ୟ ପରମିଶନ ଦେଇଦେଇଛନ୍ତି, ଠିକ୍ ଅଛି। ଜୋରାମଥାଙ୍ଗା ଟୁ ବି ସୋନ୍ ଇନ୍ ଆଜ୍ ମିଜୋରାମ ସିଏମ୍। ଓକେ, ଜୋରାମଥାଙ୍ଗା ମିଜୋରାମର ସିଏମ୍ ଭାବରେ ନିର୍ବାଚିତ ହୋଇଛନ୍ତି। ସେ କେଉଁ ପାର୍ଟିରୁ ବିଲଙ୍ଗ୍ କରନ୍ତି? ତାଙ୍କ ପାର୍ଟିର ନାଁ କ'ଣ? MNF, ମିଜୋ ନ୍ୟାସନାଲ୍ ଫ୍ରଣ୍ଟ। ତାଙ୍କ ପାର୍ଟିର ନାଁ ହେଲା ମିଜୋ ନ୍ୟାସନାଲ୍ ଫ୍ରଣ୍ଟ, ଠିକ୍ ଅଛି। କିଏ ସିଏମ୍ ହେଇଛନ୍ତି ମିଜୋରାମର? ଜୋରାମ ଥାଙ୍ଗା, ଠିକ୍ ଅଛି। କମେଣ୍ଟ ସେକ୍ସନ୍ରେ ଲେଖି ଜଣାନ୍ତୁ ମିଜୋରାମର ଗଭର୍ଣ୍ଣରଙ୍କ ନାଁ କ'ଣ। ଗୁଗୁଲରେ ସର୍ଚ୍ଚ କରନ୍ତୁ, କି ଯଦି ମନେ ଅଛି ଲେଖି ଜଣାନ୍ତୁ, ଯଦି ମନେ ନାହିଁ ଗୁଗୁଲରେ ସର୍ଚ୍ଚ କରି ଲେଖି ଜଣାନ୍ତୁ ମିଜୋରାମର ସିଏମ୍ କ'ଣ, ସରି ଗଭର୍ଣ୍ଣରଙ୍କ ନାମ କ'ଣ ମିଜୋରାମର। ସିଏଜି ରାଜୀବ ମହର୍ଷି ଆପଏଣ୍ଟେଡ୍ ଆଜ୍ ଭାଇସ୍ ଚେୟାର ଅଫ୍ UN ପ୍ୟାନେଲ୍ ଅଫ୍ ଅଡିଟର୍ସ, ହି ଇଜ୍ ପ୍ରେଜେଣ୍ଟ ଡ୍ୟାସ୍। ମାନେ ଆପଣଙ୍କର ସେ କହୁଛି ରାଜୀବ ମହର୍ଷି ମାନେ UN ୟୁନାଇଟେଡ୍ ନେସନ୍ ପ୍ୟାନେଲ୍ ଅଡିଟର୍ମାନଙ୍କର ଭାଇସ୍ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ପାଇଛନ୍ତି। ବର୍ତ୍ତମାନ ସେ ଇଣ୍ଡିଆର କେଉଁ ପୋଜିସନ୍ରେ ଅଛନ୍ତି? ଭାରତରେ। ଭାରତରେ ସିଏ ଅଛନ୍ତି କ'ଣ? କମ୍ପ୍ରୋଲର୍ ଆଣ୍ଡ ଅଡିଟର୍ ଜେନେରାଲ୍। ଓକେ, ସରି, ଏଠି ମୁଁ CHB ମୁଁ ମାନେ ଭୁଲ୍ରେ ମାନେ ଏଠି ଲେଖିଦେଇଛି, ଆକ୍ଚୁଆଲି ଏଠି ଲେଖିବା କଥା ନୁହେଁ। ଏନିୱେ, CHG ଅଛନ୍ତି ସେ, କମ୍ପ୍ରୋଲର୍ ଆଣ୍ଡ ଅଡିଟର୍ ଜେନେରାଲ୍। ତାଙ୍କ ନାଁ କ'ଣ? ରାଜୀବ ମହର୍ଷି, ଠିକ୍ ଅଛି। ଆକର୍ଡିଂ ଟୁ କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ 2019, ହ୍ୱାଟ ଇଜ୍ ଇଣ୍ଡିଆସ୍ ରାଙ୍କ୍ସ ଇନ୍ ଦି ୱାର୍ଲ୍ଡ? ଓକେ, ଆପଣ ଯେଉଁ କ୍ଲାଇମେଟ୍ ଚେଞ୍ଜରେ ଇଣ୍ଡିଆର ରାଙ୍କ୍ କେତେ ୱାର୍ଲ୍ଡରେ? 11 ନମ୍ବର। ଓକେ, ଇଣ୍ଡିଆ ରାଙ୍କ୍ 11 ନମ୍ବର। ହୁ ଓନ୍ ବ୍ରେକ୍ ଥ୍ରୋ ଟେବୁଲ୍ ଟେନିସ୍ ଷ୍ଟାର୍ ଆୱାର୍ଡ ଆଟ୍ ଦି ପ୍ରେଷ୍ଟିଜିୟସ୍ ଇଣ୍ଟରନ୍ୟାସନାଲ୍ ଟେବୁଲ୍ ଟେନିସ୍ ଫେଡେରେସନ୍ ITTF, ଇଣ୍ଟରନ୍ୟାସନାଲ୍ ଟେବୁଲ୍ ଟେନିସ୍ ଫେଡେରେସନ୍ ଷ୍ଟାର୍ ଆୱାର୍ଡ ଇନ୍ ଇନ୍କୋଏନ୍, ସାଉଥ୍ କୋରିଆ। ଓକେ, ସାଉଥ୍ କୋରିଆରେ ଟେବୁଲ୍ ଟେନିସ୍ ମାନେ ଫେଡେରେସନ୍ ତରଫରୁ ବ୍ରେକ୍ ଥ୍ରୋ ଟେବୁଲ୍ ଟେନିସ୍ ଆୱାର୍ଡ କାହାକୁ ପ୍ରଦାନ କରାଯାଇଛି ଏବେ? ଓକେ, ମନିକା ବାତ୍ରାଙ୍କୁ ପ୍ରଦାନ କରାଯାଇଛି। ମନିକା ବାତ୍ରାଙ୍କୁ, ସେ ଆମ ଇଣ୍ଡିଆନ୍ ପ୍ଲେୟାର୍, ଇଣ୍ଡିଆନ୍ ଟେବୁଲ୍ ଟେନିସ୍ ପ୍ଲେୟାର୍। ରିସେଣ୍ଟଲି ସେ ଆପଣଙ୍କ ଓଡ଼ିଶା ଆସିଥିଲେ ନ୍ୟାସନାଲ୍ ଟେବୁଲ୍ ଟେନିସ୍ ଚାମ୍ପିଅନ୍ ପାଇଁ। ଓକେ, ତାଙ୍କ ନାଁ କ'ଣ? ମନିକା ବାତ୍ରା, ବ୍ରେକ୍ ଥ୍ରୋ ଟେବୁଲ୍ ଟେନିସ୍ ଆୱାର୍ଡ। ସେଲ୍ ୱିନ୍ସ ଆଗା ଖାଁ ଗୋଲ୍ଡ କପ୍ ଟୁର୍ଣ୍ଣାମେଣ୍ଟ। ଆଗା ଖାଁ କପ୍ ଇଜ୍ ପ୍ଲେଡ୍ ଫର୍ ହ୍ୱିଚ୍ ଗେମ୍? ଓକେ, ସେଲ୍, ସେଲ୍ କ'ଣ ହେଲା ଆପଣଙ୍କର? ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍। ସେଲ୍ ଆଗା ଖାଁ କପ୍ ଜିତିଛି ଗୋଲ୍ଡ କପ୍ ଟୁର୍ଣ୍ଣାମେଣ୍ଟ। ଓକେ, ସେ କହୁଛି ଆଗା ଖାଁ କପ୍ କେଉଁ ଖେଳ ପାଇଁ ଦିଆଯାଇଥାଏ, ବା ଆଗା ଖାଁ କପ୍ ମାନେ କେଉଁ ଖେଳ ସହିତ ରିଲେଟେଡ୍? ହକି ସହିତ ରିଲେଟେଡ୍ ମନେ ରଖନ୍ତୁ, ଆଗା ଖାଁ ହକି ସହିତ ରିଲେଟେଡ୍। ଓକେ, ସେଇଟା କେଉଁଠି ଖେଳାଯାଇଥିଲା ଆପଣଙ୍କର? ସେ ଯେଉଁ ଆପଣଙ୍କ ଟୁର୍ଣ୍ଣାମେଣ୍ଟଟା ଡେଲିରେ ଖେଳାଯାଇଥିଲା, ଧ୍ୟାନଚାନ୍ଦ ଯେଉଁ ଆପଣଙ୍କ ଷ୍ଟାଡିୟମ୍ ଅଛି ସେଇଠି ଖେଳାଯାଇଥିଲା। ୱାର୍ଲ୍ଡସ୍ ଫାଷ୍ଟ ଫ୍ଲୋଟିଂ ନ୍ୟୁକ୍ଲିୟର୍ ପ୍ଲାଣ୍ଟ ଅପରେସନାଲ୍ ଇନ୍ ହ୍ୱିଚ୍ କଣ୍ଟ୍ରି? ବିଶ୍ୱର ପ୍ରଥମ କ'ଣ ଫ୍ଲୋଟିଂ ନ୍ୟୁକ୍ଲିୟର୍ ପ୍ଲାଣ୍ଟ କେଉଁ କଣ୍ଟ୍ରିରେ ଆପଣଙ୍କର ଅପରେସନାଲ୍ ରିସେଣ୍ଟଲି ହେଇଛି? ରୁଷିଆରେ ହେଇଛି। ଓକେ, ରୁଷିଆ, ରୁଷିଆରେ ଆପଣଙ୍କର କ'ଣ ରୁବୁଲ୍ ହେଲା ତାଙ୍କର କ'ଣ ଆପଣଙ୍କର କରେନ୍ସି? କ୍ୟାପିଟାଲ୍ କ'ଣ ହେଲା? ମସ୍କୋ। ପ୍ରେସିଡେଣ୍ଟ କିଏ ଅଛନ୍ତି? ଭ୍ଲାଦିମିର୍ ପୁଟିନ୍, ପୁଟିନ୍ ଅଛନ୍ତି ରୁଷିଆର ପ୍ରେସିଡେଣ୍ଟ, ଠିକ୍ ଅଛି, ମୋଷ୍ଟ ପାୱାରଫୁଲ୍ ଭ୍ଲାଦିମିର୍ ପୁଟିନ୍। ଓକେ, ଫାଷ୍ଟ ଫ୍ଲୋଟିଂ ନ୍ୟୁକ୍ଲିୟର୍ ପ୍ଲାଣ୍ଟ ରୁଷିଆରେ ହେଇଛି, ଠିକ୍ ଅଛି। ତ
ତ ପିଏମ୍ ମୋଦି ଯେତେବେଳେ ରୁଷିଆକୁ ଯାଇଥିଲେ ସେଠି ଗୋଟେ ସେ ସହରରେ ମିଟ୍ କରିଥିଲେ କାହାକୁ, ଭ୍ଲାଦିମିର ପୁଟିନ୍କୁ। ସେ ସହରର ନାଁ କ'ଣ? ସୋଚି। ଠିକ୍ ଅଛି, ସୋଚି। ତ ରିସେଣ୍ଟଲି ଆପଣଙ୍କର $5 ବିଲିୟନ୍ ସାଙ୍ଗରେ ଇଣ୍ଡିଆ ରୁଷିଆ ସାଙ୍ଗରେ କ'ଣ ଆଗ୍ରିମେଣ୍ଟ କରିଛି, ଆପଣଙ୍କର ଡିଫେନ୍ସ ଆଗ୍ରିମେଣ୍ଟ $5 ବିଲିୟନ। ତା ନାଁ କ'ଣ? S-400 କିଣିବାକୁ $5 ବିଲିୟନ ଆଗ୍ରିମେଣ୍ଟ କରିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେରିକାକୁ ଅପୋଜ୍ କରୁଥିଲା, କି ତା ସତ୍ତ୍ୱେ ଇଣ୍ଡିଆ ରୁଷିଆ ସାଙ୍ଗରେ ଏଇଟା ଆଗ୍ରିମେଣ୍ଟ କରିଛି। ଓକେ, ଆମର ଯେତେବେଳେ ଆସିଥିଲେ କିଏ, ଆମର ଭ୍ଲାଦିମିର ପୁଟିନ୍ ଯେତେବେଳେ ଇଣ୍ଡିଆ ଆସିଥିଲେ ହାଇଦ୍ରାବାଦ ଭବନରେ, ତ ସେଇଠି ହିଁ ଆଗ୍ରିମେଣ୍ଟ ସାଇନ୍ ହେଇଛି। ଓକେ, S-400 $5 ବିଲିୟନ। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଆସିପାରେ ଆପଣ ଏକ୍ଜାମ୍ରେ ଦେଖିଦିଅନ୍ତୁ ଟିକେ। ହୁ ଇଜ୍ ଦ ନ୍ୟୁ ଚିଫ୍ ମିନିଷ୍ଟର ଅଫ୍ ରାଜସ୍ଥାନ? ରାଜସ୍ଥାନର ଚିଫ୍ ମିନିଷ୍ଟରଙ୍କ ନାଁ କ'ଣ? ତ ଜାଣିଥିବେ ପ୍ରାୟ ସମସ୍ତେ, ଅଶୋକ ଗେହଲଟ। ଓକେ, ଡେପୁଟି ସିଏମ୍ କିଏ ଅଛନ୍ତି? ସଚିନ ପାଇଲଟ ଅଛନ୍ତି ଡେପୁଟି ସିଏମ୍। ଏ ଦୁଇ ଜଣ କେଉଁ ପାର୍ଟିର? ଏ ଦୁଇ ଜଣ ଆପଣଙ୍କର କଂଗ୍ରେସ ପାର୍ଟିର। ଠିକ୍ ଅଛି, ରାଜସ୍ଥାନ ଆପଣଙ୍କର କିଏ ଅଛନ୍ତି? କଲ୍ୟାଣ ସିଂ ଅଛନ୍ତି। କଲ୍ୟାଣ ସିଂ ଅଛନ୍ତି ରାଜସ୍ଥାନର କ'ଣ? ଗଭର୍ଣ୍ଣର। ଆପଣ ପୂର୍ବରୁ ଆପଣଙ୍କର କ'ଣ ବସୁନ୍ଧରା ରାଜ ଥିଲେ, ଏବେ ଅଛନ୍ତି କିଏ? ଅଶୋକ ଗେହଲଟ ଅଛନ୍ତି। ଓକେ, ବସୁନ୍ଧରା ରାଜ ଆପଣଙ୍କର ବିଜେପିର ଥିଲେ। ଠିକ୍ ଅଛି, ଆପଣଙ୍କର ଯେଉଁ ରାଜସ୍ଥାନରେ କ'ଣ ହେଇଛି ଆପଣଙ୍କର? ରାଜସ୍ଥାନରେ ଆପଣଙ୍କର ଆପଣଙ୍କର ଇଣ୍ଡିଆ ଏବେ ଚାଇନା ସାଙ୍ଗରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଏକ୍ସରସାଇଜ୍ କରିଛି, ହ୍ୟାଣ୍ଡ ଟୁ ହ୍ୟାଣ୍ଡ। ଓକେ, ଇଣ୍ଡିଆ ଆଉ ଚାଇନା ଭିତରେ ଏଇଟା ଆପଣଙ୍କର କେଉଁଠି ହେଇଛି? ରାଜସ୍ଥାନ ହେଇଛି ଏଥର। ହୁ ଇଜ୍ ଆପଏଣ୍ଟେଡ୍ ନ୍ୟୁ FTII ଚେୟାରମ୍ୟାନ୍? FTII କ'ଣ ହେଲା? ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। FTII ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ କିଏ? କାହାକୁ ଆପଏଣ୍ଟେଡ୍ କରାଯାଇଛି? କାହାକୁ ଆପଏଣ୍ଟେଡ୍ କରାଯାଇଛି ମନେ ରଖନ୍ତୁ, ତାଙ୍କ ନାଁ ହେଲା ବିଜେନ୍ଦ୍ର ପଲ୍ ସିଂ। ଓକେ, ଆଗରୁ କିଏ ଥିଲେ? ଆଗରୁ ଥିଲେ ଆପଣଙ୍କର ଅନୁପମ ଖେର ଥିଲେ। ଅନୁପମ ଖେର ଥିଲେ, ସେ ରିଜାଇନ୍ ଦେଇଦେଇଛନ୍ତି, ତାଙ୍କ ସ୍ଥାନରେ ବିଜେନ୍ଦ୍ର ପଲ୍ ସିଂଙ୍କୁ ଆପଏଣ୍ଟେଡ୍ କରାଯାଇଛି। ଓକେ, FTII। ରିସେଣ୍ଟଲି ହୁ ଇଜ୍ ଅନର୍ଡ ୱିଥ 54th ଜ୍ଞାନପୀଠ ଆୱାର୍ଡ? ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ଜ୍ଞାନପୀଠ ଆୱାର୍ଡ, ମାନେ ସେଇଟା ଯେତେବେଳେ ଆନାଉନ୍ସ ହେଇଯାଏ ତାପରେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଥାଏ ଆସିବାର ଚାନ୍ସ 90% ଥାଏ। ଓକେ, ଜ୍ଞାନପୀଠ ଆୱାର୍ଡ ମନେ ରଖନ୍ତୁ, କେତେତମ ଜ୍ଞାନପୀଠ ଆୱାର୍ଡ ଦିଆ ହେଇଗଲା ଆପଣଙ୍କର? 54ତମ ଜ୍ଞାନପୀଠ ଆୱାର୍ଡ ଦିଆଗଲା, 54ତମ। ଓକେ, କାହାକୁ ଦିଆଯାଇଛି ଏଥର? ଅମିତାଭ ଘୋଷଙ୍କୁ ଦିଆଯାଇଛି, ଅମିତାଭ ଘୋଷ। ଠିକ୍ ଅଛି, ତାଙ୍କୁ ହିଁ ଦିଆଯାଇଛି ଏଇଟା। ତାଙ୍କୁ କେଉଁ ଲାଙ୍ଗୁଏଜ୍ ପାଇଁ ଦିଆଯାଇଛି? ତାଙ୍କୁ ଏଥର ଇଂଲିଶ ଲାଙ୍ଗୁଏଜ୍ ପାଇଁ ଦିଆଯାଇଛି, ଇଂଲିଶ ଲାଙ୍ଗୁଏଜ୍। ଏଇଟା ଆପଣଙ୍କର କ'ଣ ଜ୍ଞାନପୀଠ ଆୱାର୍ଡ ପ୍ରାୟ ଆପଣଙ୍କର କ'ଣ ଲିଟରେଚର୍ ପାଇଁ ଦିଆଯାଇଥାଏ? ଜ୍ଞାନପୀଠ ଆୱାର୍ଡ ଆମର କ'ଣ ଆପଣ ଆମର ଲିଟରେଚର୍ ପାଇଁ ଦିଆଯାଇଥାଏ, ମାନେ ଆମର ଯେଉଁ 22ଟା ଟୋଟାଲ ଲାଙ୍ଗୁଏଜ୍ ଅଛି ଇଣ୍ଡିଆରେ, ତ ଏଇ ଲାଙ୍ଗୁଏଜ୍ ମାନେ ଆମ କନଷ୍ଟିଚ୍ୟୁସନରେ ଯେଉଁ 22ଟା ଲାଙ୍ଗୁଏଜ୍କୁ ମାନ୍ୟତା ଦିଆଯାଇଛି, ତ ଏଇ ଲାଙ୍ଗୁଏଜ୍ରେ 22ଟା ଲାଙ୍ଗୁଏଜ୍ରେ ଯିଏ ସବୁ ଯାହା ସବୁ ଲିଟରେଚର୍ ଲେଖିଥାନ୍ତି ତାଙ୍କ ଭିତରୁ ଜଣଙ୍କୁ ବେଷ୍ଟ ଲିଟରେଚର୍କୁ ବଛାଯାଇଥାଏ। ଓକେ, ତ ଏଥର କାହାକୁ ବଛାଯାଇଛି? ଅମିତାଭ ଘୋଷଙ୍କୁ ବଛାଯାଇଛି। ଓକେ, ଇଂଲିଶ ଲାଙ୍ଗୁଏଜ୍ ପାଇଁ ମୁଁ ଯେମିତି କହିଲି। ଓକେ, ଆପଣଙ୍କର ଆୱାର୍ଡ କ'ଣ? ଗୋଟେ ସରସ୍ୱତୀଙ୍କର ବ୍ରୋଞ୍ଜ ମୂର୍ତ୍ତି ଦିଆଯାଇଥାଏ ଏଇ ଯେଉଁ ଆପଣଙ୍କର ଜ୍ଞାନପୀଠ ଆୱାର୍ଡ଼ରେ। ଏବଂ ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ କାହାକୁ ଦିଆଯାଇଥିଲା? ଜିଏସ୍, ତାଙ୍କ ନାଁ କ'ଣ? ଜିଏସ୍ କରୁପ, ମନେ ରଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର, ଟାଇଟେଲ ମନେ ରଖନ୍ତୁ ଖାଲି, ଜିଏସ୍ କରୁପ, ତାଙ୍କୁ ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ପ୍ରଦାନ କରାଯାଇଥିଲା। ଠିକ୍ ଅଛି, ଏନିୱେ, ତ ଏତେ ଏଇଟା ଥିଲା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ହଁ, ଏଇଟା ଥିଲା ଆପଣଙ୍କ ଲାଷ୍ଟ କ୍ୱେଶ୍ଚିନ୍, ଆପରେ ମାନେ ପାର୍ଟ ୱାନ୍ ଆମେ ସରିଲା ଏବେ। ଠିକ୍ ଅଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଭଲ ଲାଗିଛି, ଭିଡ଼ିଓ ଫ୍ଲୋରେ ଲାଇକ୍ କରିବାକୁ ଭୁଲନ୍ତୁନି। ଏବଂ ଯାହା ବି ଆପଣଙ୍କର ସଜେସନ୍ ଓପିନିଅନ୍ ଅଛି କମେଣ୍ଟ ସେକ୍ସନ୍ରେ ଲେଖି ଜଣାନ୍ତୁ, ଏବଂ ଯାହା ବି ମୁଁ ଆନ୍ସର୍ କରିବାକୁ କହିଛି ଆପଣ କମେଣ୍ଟ ସେକ୍ସନ୍ରେ ନିଶ୍ଚୟ ଲେଖନ୍ତୁ। ପାର୍ଟ ଟୁ ଆପଣ ୱିଦିନ୍ 1 or 2 days ପାଇଯିବେ, ପାର୍ଟ ଟୁ 1 or 2 days ପାଇଯିବେ, ତାହାଫଳରେ ଆପଣଙ୍କ ଡିସେମ୍ବର ମ୍ୟାସର୍ ବି କମ୍ପ୍ଲିଟ୍ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ। ଟେକ୍ କେୟାର ଫ୍ରେଣ୍ଡସ୍, ଏକ୍ଜାମ୍ ପାଇଁ ଭଲ କରି ପଢ଼ାପଢ଼ି କରନ୍ତୁ। ଅଲ୍ ଦି ବେଷ୍ଟ।